ଯୋଉଠି ଭଏସ୍ କଟ୍ ହବ କହିବ, ହେଲା? ଆଜ୍ଞା। ହଉ, ଟିକେ ଶୁଣ ସମସ୍ତେ କି ଆମକୁ ସବୁ ପଏଣ୍ଟ ଲେଖିବାର ନାହିଁ, ହେଲା? କିନ୍ତୁ ପାଖରେ ଗୋଟେ ଖାତାଟେ ଧରିକି ବସିଥାଅ, କାହିଁକିନା ଏମିତି କିଛି ପଏଣ୍ଟ ଆସିବ ଯେଉଁଟାକି କେଉଁ ବହିରେ ପାଇବନି କି, ମାନେ ବହିରେ ଥିବ, ସେଇ ଲାଇନ୍ ବହିରେ ଥିବ, କିନ୍ତୁ ତା ଭିତରେ ଆମେ କ'ଣ ପଢ଼ିବା ସେଇଟା ବହିରେ ପାଇବନି ତୁମେ। ଆଉ ସେତେବେଳେ କ'ଣ ହୁଏ ନା, ତୁମକୁ ଲାଗେ କି ନାଇଁ ଆମେ ହଁ ଏଇଟା ବୁଝିଗଲୁ, କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଟିକେ ଇସ୍ୟୁ ହୁଏ, ହେଲା? ସେଥିପାଇଁ କରିବ। ସ୍କ୍ରିନ୍ ଶୋ କରୁଛି ତ ଏବେ? ଆଜ୍ଞା। ହଁ ଭାଇ। ହଁ। ହଁ ଭାଇ। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। କୋଉଥିରେ ମଙ୍ଗଳାଚରଣ ଇଏ? ରଘୁବଂଶ। ଠିକ୍ ଅଛି। ଦେଖ ତମ ଆମେ ଡେଲି ଡେଲି କ୍ଲାସ୍ରେ କ'ଣ କରିବା କହିଲ? ସବୁ ଆମର ପ୍ରାୟତଃ ସଂସ୍କୃତର ମଙ୍ଗଳାଚରଣ, ଦେବଦେବଙ୍କୁ ଆରାଧନା କରିକି ହିଁ ପ୍ରାୟତଃ 90% ମଙ୍ଗଳାଚରଣ ହେଇଛି। ତ ଆମେ ଡେଲି ଯଦି ଗୋଟେ ଗୋଟେ ମଙ୍ଗଳାଚରଣକୁ ପଢ଼ିବା, ଲାଷ୍ଟକୁ ଆମକୁ ମନେ ରହିଯିବ କେଉଁ ମଙ୍ଗଳାଚରଣଟା କେଉଁ ବହିର, ହେଲା? ଶୁଣ ତ, ଫାଷ୍ଟ ଆଜି ଆମେ ଷ୍ଟାର୍ଟ କରିବା କ'ଣ? ସଂସ୍କୃତ ଶିକ୍ଷଣର ମାନେ ସିଲାବସ୍ ଆମେ ଦେଖିଥିଲେ, ଆମେ ସଂସ୍କୃତ ଶିକ୍ଷଣର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଏଇ ଯେଉଁ ନୋଟ୍ଟା ଅଛି, ଏଇଟା ବିଶେଷ କରି ତିନିଟା ବହିକୁ ଫଲୋ କରିକି ହେଇଛି। ଏମିତି ନୁହଁ କି ମୁଁ ସ୍ୱୟଂ ବ୍ରହ୍ମା ଭଳିଆ ମୁଁ କିଛି ଲେଖିଦେଇଛି, ସେମିତି ନୁହଁ। ତିନିଟା ବହିକୁ ଫଲୋ କରିକି ହେଇଛି। କ'ଣ ନା, ଗୋଟେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଟି ବୁକ୍, କ'ଣ, ସଂସ୍କୃତ ଭାଷା ଶିକ୍ଷଣ ଓ ଶିକ୍ଷାଦାନର ଦ୍ୱିତୀୟ ବର୍ଷର ଯେଉଁ ପାଠ୍ୟକ୍ରମ ଅଛି ସେଇ ବହି। ଆଉ ଗୋଟେ ବହି ରହିଲା କ'ଣ ନା ଉଦୟ ଶଙ୍କର ଝାଙ୍କର ସଂସ୍କୃତ ଶିକ୍ଷଣ। ଆଉ ଗୋଟେ ରହିଲା ସନ୍ତୋଷ ମିତ୍ରଙ୍କର ସଂସ୍କୃତ ଶିକ୍ଷଣ। ତ ଏଇ ତିନିଟା ବହିକୁ ବିଶେଷ କରି ଫଲୋ କରିକି ଆମର ଏଇ ନୋଟ୍ଟା ଟୋଟାଲ୍ କ୍ରିଏଟ୍ ହେଇଛି, କେବଳ ସଂସ୍କୃତ ଶିକ୍ଷଣ ପାର୍ଟ ପାଇଁ। ତ ଯିବା ନା କ'ଣ? ଅସ୍ମିନ୍ ସଂସାରେ ମାନବଃ ଶ୍ରେଷ୍ଠ ପ୍ରାଣୀ ହିଁ ଭବତି। କ'ଣ କହିଲେ କି ଏଇ ସଂସାର ଯେଉଁ ରହିଲା, ଏଠି ଶ୍ରେଷ୍ଠ ପ୍ରାଣୀ କିଏ ନା ମାନବ। ସହ ସ୍ୱକୀୟ କାର୍ଯ୍ୟ ସଞ୍ଚାଳୟିତୁം ବିବିଧାନାಂ ସୁଗମ ମାର୍ଗାଣାಂ କୌଶଳାନାಂ ବା ଅନୁସନ୍ଧାନ କରୋତି। ଏଇ ମଣିଷ କ'ଣ କରେ ନା, ନିଜର କାର୍ଯ୍ୟକୁ ସଞ୍ଚାଳନ କରିବା ପାଇଁ, ନିଜର କାର୍ଯ୍ୟକୁ ସାଧନ କରିବା ପାଇଁ କାହାର କାହାର ମାନେ ଇଏ ଅନୁସନ୍ଧାନ କାହାର କରେ ନା ବିବିଧ କୌଶଳ ନାମ ଆଉ ବିବିଧ ମାର୍ଗମାନଙ୍କର କ'ଣ କରେ? ଅନୁସନ୍ଧାନ କରେ। ଏଇ ଅନୁସନ୍ଧାନ ସିଏ କ'ଣ ପାଇଁ କରେ ନା ନିଜର ସମସ୍ୟା ସମାଧାନ ପାଇଁ। ସ୍ୱକୀୟ କାର୍ଯ୍ୟ ସଞ୍ଚାଳୟିତୁം, ସ୍ୱକୀୟ ସମସ୍ୟାନାಂ ସମାଧାନ କର୍ତ୍ତୁം, ନିଜର ସମସ୍ୟା ସମାଧାନ ପାଇଁ, ନିଜର କାର୍ଯ୍ୟ ସାଧନ କରିବା ପାଇଁ ସିଏ କ'ଣ କରେ? ବିବିଧ ସୁଗମ କୌଶଳମାନଙ୍କର ଅନୁସନ୍ଧାନ କରେ। ମାନବଃ ସମାଜସ୍ୟ ବ୍ୟବସ୍ଥିତ କାର୍ଯ୍ୟପନ୍ଥା, ବୌଦ୍ଧିକ ପ୍ରସାରଣ, ପାରିପାର୍ଶ୍ୱିକ ଦକ୍ଷତା ମାଧ୍ୟମେନ ସ୍ୱସ୍ୟ ଅଭିଜ୍ଞତାಂ ଭାଷା ରୂପಂ ପ୍ରୟଚ୍ଛତି। ଇମ୍ପୋର୍ଟାଣ୍ଟ ହେଲା। ମାନବ କ'ଣ କରେ ନା ସମାଜର ବ୍ୟବସ୍ଥିତ କାର୍ଯ୍ୟପନ୍ଥାକୁ ଲକ୍ଷ୍ୟ କରେ। ମାଇଣ୍ଡ ରଖ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସେକେଣ୍ଡ ଲାଇନ୍ ସବୁ କରିବେ, ଏଇଟା ଜିନିଷଟା ମନେ ରଖ କି ମାନବ ସମାଜର ବ୍ୟବସ୍ଥିତ କାର୍ଯ୍ୟପନ୍ଥା, ନିଜର ବୌଦ୍ଧିକ ପ୍ରସାରଣ ଆଉ ପାରିପାର୍ଶ୍ୱିକ ଦକ୍ଷତା। ତିନିଟା ଜିନିଷ ମନେ ରହିଲା। ଗୋଟେ ହେଲା ବ୍ୟବସ୍ଥିତ କାର୍ଯ୍ୟପନ୍ଥା। ବ୍ୟବସ୍ଥିତ କାର୍ଯ୍ୟପନ୍ଥା କ'ଣ? ମାନବ ନିଜେ ନିଜେ କ'ଣ କରୁଛି? ଯେତେବେଳେ ନିଜ ସମସ୍ୟାକୁ ସମାଧାନ କରୁଛି, ସିଏ କ'ଣ କରୁଛି? ସମାଜରେ କେଉଁଟା ଠିକ୍, କେଉଁଟା ଉଚିତ, କେଉଁଟା ଅନୁଚିତ, ସେ ଯାକ ଇଏ କରିକି ନିଜର ଗୋଟେ ବ୍ୟବସ୍ଥିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛି। ମାନେ ହଁ, ଏଇ କାର୍ଯ୍ୟଟି କରିବା ଦ୍ୱାରା ମାନେ ସମାଜ ପକ୍ଷରେ ମଧ୍ୟ ଗ୍ରହଣୀୟ, ଆଉ ଯେଉଁ କାର୍ଯ୍ୟ ଦ୍ୱାରା ମୁଁ ମୋର ଫଳକୁ ମଧ୍ୟ ପ୍ରାପ୍ତ କରିବି। ତ ବ୍ୟବସ୍ଥିତ କାର୍ଯ୍ୟପନ୍ଥାକୁ ଆପଣାଉଛି। ନିଜର ବୌଦ୍ଧିକ ପ୍ରସାରଣ। ବୌଦ୍ଧିକ ପ୍ରସାରଣ ମାନେ କ'ଣ ନା ବୌଦ୍ଧିକ ବିକାଶ। ଯେତେବେଳେ ସିଏ ନିଜର ସମସ୍ୟାକୁ ସମାଧାନ କରିବାକୁ ଯାଉଛି, ସିଏ କ'ଣ କରୁଛି? ନିଜର ବୁଦ୍ଧିରେ ବିକାଶତା ଅଟୋମେଟିକାଲି ଆଣିବାକୁ ଚାହୁଁଛି, କାହିଁକିନା ବୁଦ୍ଧିରେ ବିକାଶ ହେବା ଦ୍ୱାରା ହିଁ ସେ ନିଜର ସମସ୍ୟାକୁ ସମାଧାନ କରିପାରୁଛି। ତାପରେ କହିଲା ପାରିପାର୍ଶ୍ୱିକ ଦକ୍ଷତା। ତାର ଯେଉଁ ମାନେ ଚତୁଃପାର୍ଶ୍ୱିକ ତାର ଯେଉଁ କ୍ଷମତା ରହିଲା, ତାର ଦକ୍ଷତା ମାନେ ତାର ଯେଉଁ କ୍ଷମତା ରହିଲା, ଏଇ ଦକ୍ଷତା, ବୌଦ୍ଧିକ ପ୍ରସାରଣ ଆଉ ସମାଜର ବ୍ୟବସ୍ଥିତ କାର୍ଯ୍ୟପନ୍ଥା। କୁ କ'ଣ କରୁଛି? କାର୍ଯ୍ୟପନ୍ଥାକୁ ଆପଣେଇକି, କାର୍ଯ୍ୟପନ୍ଥା ଦ୍ୱାରା, କାର୍ଯ୍ୟପନ୍ଥା ମାଧ୍ୟମେନ, କାର୍ଯ୍ୟପନ୍ଥା ଦ୍ୱାରା ସିଏ କ'ଣ କରୁଛି? ନିଜର ଅଭିଜ୍ଞତାକୁ ଭାଷା ରୂପ ପ୍ରଦାନ କରୁଛି। ଯେତେବେଳେ ମନେକର, ସପୋଜ୍ ମୁଁ ଗୋଟେ ବହିଟେ ଲେଖିବି କିମ୍ବା ମୁଁ ଗୋଟେ କିଛି ଗୋଟେ କବିତାଟେ ଲେଖିବି, ମୁଁ ସେଇ ଜିନିଷଟାକୁ ମୋ ଜୀବନରେ ରିଏଲାଇଜ୍ କରିଥିଲେ ହିଁ ମୁଁ ତା ବିଷୟରେ ଲେଖିପାରିବି। ଯିଏ ଯେଉଁ ଜିନିଷଟାକୁ ରିଏଲାଇଜ୍ କରିଥାଏ, ତାକୁ ହିଁ ସିଏ ଚିନ୍ତା କରିପାରେ, ତାକୁ ହିଁ ସିଏ ରଚନା କରିପାରେ, ତାକୁ ହିଁ ସିଏ ବ୍ୟାଖ୍ୟା କରିପାରେ। ଯିଏ ଯାହା ଲାଇଫ୍ରେ ସେଇଟା ଯଦି ରିଏଲାଇଜ୍ କରିନି, ଏବେ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଆସିବ, କହିବ କି ଶିକ୍ଷାଦାନ ମାନେ କ'ଣ? ସିଏ କହିବ କି ଶିକ୍ଷା ମାନେ କ'ଣ ମୁଁ ଜାଣିନି, ଶିକ୍ଷାଦାନ କ'ଣ? ତ ସିଏ ସେଇ ଯାଇ ରିଏଲାଇଜ୍ କରିନି। ତମେ ଶିକ୍ଷା କ'ଣ ରିଏଲାଇଜ୍ କରୁଛ, ଶିକ୍ଷାଦାନ କ'ଣ ରିଏଲାଇଜ୍ କରୁଛ, ତେଣୁକରି ତମକୁ ଏଇଟା ମାନେ କ'ଣ, ତମେ ସେଇ ଶବ୍ଦଟାକୁ ବୁଝିପାରିବ। ତ ଇଏ କ'ଣ ରହିଲା କି ନିଜର କ'ଣ, ନିଜର ଅଭିଜ୍ଞତାକୁ, ନିଜର ମାନେ କ'ଣ, ନିଜର ଯେଉଁ ଜିନିଷଟାକୁ ସିଏ ରିଏଲାଇଜ୍ କରିଛି, ସେଇ ଜିନିଷଟାକୁ ସିଏ କ'ଣ କରୁଛି? ଭାଷା ରୂପ ପ୍ରଦାନ କରୁଛି। ମାନେ ଡାଇରେକ୍ଟ କଥା କି ନିଜ ସମାଜର ବ୍ୟବସ୍ଥିତ କାର୍ଯ୍ୟପନ୍ଥା, ବୌଦ୍ଧିକ ପ୍ରସାରଣ, ପାରିପାର୍ଶ୍ୱିକ ଦକ୍ଷତା ବଳରେ ଗୋଟେ ମାନବ କ'ଣ କରୁଛି? ନିଜର ଅଭିଜ୍ଞତାକୁ, ନିଜର ଭାବନାକୁ, ନିଜର କାର୍ଯ୍ୟପନ୍ଥାକୁ ସିଏ କ'ଣ କରୁଛି? ଭାଷା ରୂପ ପ୍ରଦାନ କରୁଛି। ଭାଷା ଏମିତି ଡାଇରେକ୍ଟ ଆସେନି। ସେ ନିଜର ଭାବନାଟାକୁ ହିଁ ଭାଷାରେ ପରିବର୍ତ୍ତନ କଲେ। ଆଉ ଯିଏ ନିଜର ଭାବନାକୁ ଭାଷାରେ ପରିବର୍ତ୍ତନ ନ କରିକି ଏଣୁ ତେଣୁ ଗପେ, ତାକୁ ଲୋକ ପାଗଳ ବୋଲି କୁହନ୍ତି, ହଁ କି ନାହିଁ? ତ ଏଠି କ'ଣ ନା ନିଜର ଅଭିଜ୍ଞତାକୁ ସିଏ କ'ଣ କରୁଛି? ଏଇ ତିନିଟା ଜିନିଷ ମାଧ୍ୟମରେ ଭାଷା ରୂପକୁ ପ୍ରଦାନ କରୁଛି। ତାପରେ କହିଲା କ'ଣ ନା ସେଇ ଭାଷାମାନଙ୍କ ମଧ୍ୟରୁ ଗୋଟେ ସମୃଦ୍ଧଶାଳୀ ଭାଷା ରହିଲା ଆମର ସଂସ୍କୃତ ଭାଷା। ସେଇ ସଂସ୍କୃତ ଭାଷା କ'ଣ? ପ୍ରାଚୀନା ତଥା ସଂଯୋଗକାରୀ ଭାଷା। ଏଠି ଗୋଟେ ଜିନିଷ ଆସିଲା, ପ୍ରାଚୀନା। ପ୍ରାଚୀନା ଶବ୍ଦର ଅର୍ଥ ସବୁ ଜାଣିଛ। ପ୍ରାଚୀନା କ'ଣ ପାଇଁ ହେଲା ନା ଭାଷା ଯେହେତୁ ସ୍ତ୍ରୀଲିଙ୍ଗରେ ଅଛି, ପ୍ରାଚୀନା ବି ସ୍ତ୍ରୀଲିଙ୍ଗରେ ଅଛି। ତ ଆମର ସଂସ୍କୃତ ଭାଷାଟା କ'ଣ? ଅତି ପ୍ରାଚୀନା ଆଉ ସଂଯୋଗକାରୀ ଭାଷା। ଏଠି ନା କ'ଣ ପ୍ରଶ୍ନ ଆସିବ କି ଭାଇନା, ସଂଯୋଗକାରୀ ଭାଷା କ'ଣ? ବିଶେଷ କରି କ'ଣ ହୁଏ ନା ଆମର ଦୁଇ ପ୍ରକାର ଭାଷା ଦେଖାଯାଏ। ଗୋଟେ ହେଉଛି ସଂଯୋଗକାରୀ ଭାଷା, ଆଉ ଗୋଟେ କ'ଣ? କ'ଣ କିରେ, କିଏ ଜାଣିଛ? ସାଇଲେଣ୍ଟ ହେଇକି ରୁହନା। ବିୟୋଗକାରୀ। ହଁ, ସଂଯୋଗକାରୀ ଭାଷା ଗୋଟେ, ଆଉ ଗୋଟେ ହେଲା ବିୟୋଗକାରୀ ଭାଷା। ଆଚ୍ଛା, ସଂଯୋଗକାରୀ ଭାଷା କ'ଣ ନା या भाषा प्रत्ययानां संयोगेन शब्दान् निर्माति, सा संयोगकारी भाषा इति कथ्यते। ମାନେ କ'ଣ? ଯେଉଁ ଭାଷାଟି ପ୍ରତ୍ୟୟକୁ ଅପେକ୍ଷା କରିକି କ'ଣ, କିଏ କ'ଣ କହୁଛ କି? କାହାର ଅନମ୍ୟୁଟ୍ ଅଛି ଯଦି ମ୍ୟୁଟ୍ କରିଦିଅ। ହଁ। ମାନେ ଗୋଟେ ସଂଯୋଗକାରୀ ଭାଷା ଗୋଟେ। ସଂଯୋଗକାରୀ ଭାଷା, ଆଉ ଗୋଟେ ହେଲା ବିୟୋଗକାରୀ ଭାଷା। ହେଲା, ବିୟୋଗକାରୀ ଭାଷାକୁ ଆଉ କେହି କେହି ମାନେ ଅନ୍ୟ କୌଣସି ହିସାବରେ ମଧ୍ୟ ଉଚ୍ଚାରଣ କରନ୍ତି। କିନ୍ତୁ ଦେଖ, ଏଇଟା ଦୁଇଟା ଭେଦ ଏମିତିରେ ବି ଦେଇନି। ଦେଖ, ସେ ଦୁଇଟା ଭେଦ କେମିତି ଇଏ କରୁଛି। ଫାଷ୍ଟ ଗୋଟେ ରହିଲା କ'ଣ ନା ସଂଯୋଗକାରୀ ଭାଷା। ଦେଖ, ସଂଯୋଗକାରୀ ଭାଷାଟା କ'ଣ ନା ଯେତେବେଳେ ଗୋଟେ ଭାଷାରେ ଆମେ ଗୋଟେ ମୂଳ ଶବ୍ଦ ସହ ପ୍ରତ୍ୟୟକୁ ଯୋଗ କରିକି, ମାନେ ପ୍ରକୃତି ସହ ପ୍ରତ୍ୟୟକୁ ଯୋଗ କରିକି, ଗୋଟେ ୱାର୍ଡ଼ ଆସିଲା କ'ଣ, ଯୋଗ କରିକି, ସଂଯୋଗ କରିକି ଯେତେବେଳେ ଆମେ ଶବ୍ଦକୁ ନିର୍ମାଣ କରୁ, ସେଇ ଭାଷାକୁ ଆମେ କ'ଣ କହୁ ନା ସଂଯୋଗକାରୀ ଭାଷା। ଏଠି କ'ଣ ତମ ମନରେ ଡାଉଟ୍ ଆସିବ କି ଭାଇନା, ଏଇଟା ତ ବହିରେ ନାହିଁ, କାହିଁକି ସଂଯୋଗକାରୀ ବିୟୋଗକାରୀ? ଦେଖ, ଗୋଟେ କଥା, ଯଦି ମନେକର କୋଶ୍ଚିନ୍ ଏମିତି ପକାଇଦେଲା କି ସଂସ୍କୃତକୁ କାହିଁକି ସଂଯୋଗକାରୀ ଭାଷା କୁହାଯାଏ, ସେଇଟା ବି ଆମକୁ ଜାଣିଥିବାକୁ ପଡ଼ିବ। ତ ସଂଯୋଗକାରୀ ଭାଷା କାହିଁକି କୁହାଯାଏ? କାହିଁକିନା ସଂସ୍କୃତ ଭାଷାରେ ପ୍ରକୃତି ସହ, ପ୍ରକୃତି ମାନେ ମୂଳ ରୂପ, ମୂଳ ରୂପ ସହ କ'ଣ ହେଉଛି? ପ୍ରତ୍ୟୟର ଯୋଗ କରିବା ଦ୍ୱାରା ହିଁ ଆମେ ତାକୁ ବ୍ୟବହାର କରିପାରୁଛେ। ବିନା ପ୍ରତ୍ୟୟ ଯୋଗରେ ସଂସ୍କୃତରେ ଶବ୍ଦ ପ୍ରାୟତଃ ବ୍ୟବହାର ହୁଏ ନାହିଁ। ତେଣୁକରି ସଂସ୍କୃତକୁ କ'ଣ କୁହାଗଲା? ସଂସ୍କୃତ ଭାଷାକୁ କେଉଁ ଭାଷା କୁହାଗଲା? ସଂଯୋଗକାରୀ ଭାଷା। ସଂଯୋଗକାରୀ ଭାଷା, ପରଫେକ୍ଟ। ତାପରେ ରହିଲା କି ହଁ, ଠିକ୍ ଅଛି, ସଂଯୋଗକାରୀ ଭାଷା ରହିଲା। ସଂଯୋଗକାରୀ ଭାଷାର ଉଦାହରଣ କ'ଣ ହେଲା? ମାନେ ଖାଲି କ'ଣ ସଂସ୍କୃତ ଖାଲି ସଂଯୋଗକାରୀ ଭାଷା କି? ସଂଯୋଗକାରୀ ଭାଷା ବହୁତ ଗୁଡ଼ାଏ ଅଛି କି ନାହିଁ? ଉଦାହରଣ ଦେଖ। ତା ପୂର୍ବରୁ ଦେଖିଦିଅ ଆଉ ଗୋଟେ ଜିନିଷ କି ବିୟୋଗକାରୀ ଭାଷା କ'ଣ? ବିୟୋଗକାରୀ ଭାଷା କ'ଣ ନା या भाषा शब्दान् अपरिवर्तित रूपेण प्रयुङ्क्ते, सा वियोगकारी भाषा इति कथ्यते। ମାନେ କ'ଣ କହିଲ? ଯେଉଁ ଭାଷାର ଶବ୍ଦ ରୂପ ଯାକ ଯେମିତିକି ଆମର କ'ଣ ହେଉଛି, ବାଳକ ଶବ୍ଦ କହିଲେ ତ ବାଳକର କହିଲା ବେଳେ ଅଲଗା ୱାର୍ଡ଼, ମାନେ ଏମିତି ବିଭିନ୍ନ ପ୍ରକାର, ମାନେ ଆମେ ପ୍ରତ୍ୟୟ ଯୋଗ କରିଦେଲେ ତା'ର ଅର୍ଥ ବଦଳି ଯାଉଛି। କିନ୍ତୁ ଏଇ ଭାଷା, ଏଇ ଯେଉଁ ବିୟୋଗକାରୀ ଭାଷା ଯେଉଁମାନେ ରୁହନ୍ତି, ସେମାନଙ୍କର ଡାଇରେକ୍ଟ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ମଧ୍ୟ, ମାନେ ତାଙ୍କର ପ୍ରତ୍ୟୟ ହିଁ କିଛି ନାହିଁ, ପ୍ରତ୍ୟୟ ହିଁ କିଛି ନାହିଁ, ଡାଇରେକ୍ଟ ଶବ୍ଦ ବ୍ୟବହାର କରିବେ। ବୁଝିଲ କି ନାହିଁ? ସେମିତି ଭାଷା ଗୁଡ଼ିକୁ କ'ଣ କହିବା ନା ବିୟୋଗକାରୀ ଭାଷା ବୋଲି କହିବା। ଉଦାହରଣ କ'ଣ ଦେଖ ନା, ସଂଯୋଗକାରୀ ଭାଷା ଆଉ କେଉଁ କେଉଁ ଭାଷା ରହିଲା ନା ତୁର୍କୀ ଭାଷା, ତାମିଲ ଭାଷା, ସଂସ୍କୃତ, ଆଉ ମାନେ ଆମର ଓଡ଼ିଆ ଭାଷା ବି ପ୍ରାୟତଃ ସଂଯୋଗକାରୀ କ୍ଷେତ୍ରରେ ହିଁ ଚାଲେ। କିନ୍ତୁ ଓଡ଼ିଆର ଯେଉଁ ଆଞ୍ଚଳିକ ଭାଷା, ଯେଉଁଟା ଆଞ୍ଚଳିକ ଭାଷାରେ କ'ଣ ହୁଏ, ବେଳେବେଳେ ବିୟୋଗକାରୀ ଶବ୍ଦ ମଧ୍ୟ ପ୍ରୟୋଗ ହୁଏ। କିନ୍ତୁ ତୁର୍କୀ ଭାଷା ତ କ'ଣ, ମାନେ ସେଥିରେ କ'ଣ କେମିତି ହୁଏ, କିନ୍ତୁ ଉଦାହରଣ ସ୍ୱରୂପ ଖାଲି ମନେ ରଖିଥ ତୁର୍କୀ, ତାମିଲ, ସଂସ୍କୃତମ। ଆଉ ବିୟୋଗକାରୀ ଭାଷା କ'ଣ ରହିଲା? ଯେତିକି ସବୁ ଚାଇନିଜ୍ ଲାଙ୍ଗୁଏଜ୍ ଆଉ ଜାପାନିଜ୍ ଲାଙ୍ଗୁଏଜ୍, ଏଇ ଯାକ ଯେଉଁ ରହିଲା, ସେଇ ଯାକରେ କ'ଣ ହୁଏ, ତାଙ୍କର କ'ଣ ତ କୁହନ୍ତି କିଏ, ତମେ ବି ବୁଝିପାରିବନି, ମୁଁ ବି ବୁଝିପାରିବିନି। କିନ୍ତୁ ଉଦାହରଣ ସ୍ୱରୂପ ସିଏ ହେଉଛି ଗୋଟେ ବିୟୋଗକାରୀ ଭାଷାର ଉଦାହରଣ। ଉଦାହରଣଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ସଂଯୋଗକାରୀ କାହିଁକି କୁହାଯାଏ ସଂସ୍କୃତ ଭାଷାକୁ, ସେତିକି ଖାଲି ଜାଣି ରଖ। ତାପରେ କହିଲେ କି ସଂଯୋଗକାରୀ ଭାଷା କହିଲ, ଏଇ ଭାଷାଟା କ'ଣ? ଏଇ ଭାଷାଟା କ'ଣ? ସିଏ କହୁଛନ୍ତି, ଆରେ ସ୍ପିଡ଼ ହେଇଯାଉଛି କି ବେଶୀ? ନାଇଁ, ଠିକ ଅଛି। ହଁ, ଯଦି ପଢ଼ା ଯଦି ବେଶୀ ସ୍ପିଡ଼ ହେବ ବି କହିବ, ହେଲା। ହଁ, ଭାଷା ମାନେ କ'ଣ କହିଲା ନା ଭାଷା ନାମ ଅଭିପ୍ରାୟ ପ୍ରକଟନ ସାଧନମ। ଅଭିପ୍ରାୟ ପ୍ରକଟନ ସାଧନମ, ଏଇ ଲାଇନକୁ ଡାଇରେକ୍ଟ ପୁରା ମନେ ରଖ, ଏଇଟା ବୁକ୍ ଲାଇନ୍, ହେଲା। କହିଲେ କ'ଣ ନା ଭାଷା ନାମ ଅଭିପ୍ରାୟ ପ୍ରକଟନ ସାଧନମ। ନିଜର ଅଭିପ୍ରାୟକୁ ପ୍ରକଟ କରିବା ପାଇଁ ଯେଉଁ ସାଧନର ଆମେ ବ୍ୟବହାର କରୁ, ଯେଉଁ ସାଧନର ଆମେ ବ୍ୟବହାର କରୁ, ଗୋଟେ ଜାଗାକୁ ଯିବା ପାଇଁ ଗୋଟେ ସାଧନର ବ୍ୟବହାର କରୁ, ମାନେ ଯେମିତିକି ସାଇକେଲର ବ୍ୟବହାର କଲ, ସାଇକେଲଟା ତୁମ ପାଇଁ ଗୋଟେ ସାଧନ। ସେମିତି ତୁମ ମନରେ ଯାହା ଭାବନା ଅଛି, ତୁମ ମନରେ ଯାହା ତତ୍ତ୍ୱ ଅଛି, ତୁମ ମନରେ ଯାହା ଧାରଣା ଅଛି, ସେଇଟାକୁ ଆଉ ଜଣଙ୍କ ପାଖକୁ ପହଞ୍ଚେଇବା ପାଇଁ ତମେ ଯେଉଁ ସାଧନର ବ୍ୟବହାର କରୁଛ, ସେଇ ସାଧନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଭାଷା। ଭାଷା। ହଁ, ତ ତାର ଇଂଲିଶଟା କ'ଣ? ଭେହିକିଲ୍ ଅଫ୍ ଥଟ୍। ନିଜ ଭାବନାର କ'ଣ ସାଧନ ବା ମାନେ କ'ଣ, ନିଜ ଭାବନାର ବାହକ, ହେଲା। ତ ତାପରେ କହିଲେ ଭାଷଣାତ୍ ଇ ଭାଷା, ଟିକେ, ହଁ, କହିଲେ କ'ଣ, ଭାଷଣାତ୍ ହି ଭାଷା ବ୍ୟକ୍ତ ବାଗ୍ରୂପେଣ ଯସ୍ୟାଃ ଅଭିବ୍ୟକ୍ତିଃ କ୍ରିୟତେ ସା ଭାଷା ଇତି କଥ୍ୟତେ। କ'ଣ ନା ବ୍ୟକ୍ତ ବାଗ୍ ରୂପେଣ, ମାନେ ବ୍ୟକ୍ତ ବାକ୍। ଦେଖ, ତାପରେ ସିଏ ଅବ୍ୟକ୍ତର ଅର୍ଥ କ'ଣ କହିଛି ସିଏ କହିବ। କହିଲେ କି ବ୍ୟକ୍ତ ବାକ୍ ଯେଉଁ, ମାନେ ଯେଉଁଟାକୁ ଆମେ ପ୍ରକାଶ କରୁଛେ, ଯେଉଁ ବାଣୀକୁ ଆମେ ପ୍ରକାଶ କରୁଛେ, ସେଇ ବାଣୀ ବ୍ୟକ୍ତ ହେଇଥିବା ଦରକାର। ବ୍ୟକ୍ତ ମତଲବ ତାର କିଛି ସାର୍ଥକ ମୂଲ୍ୟ ଥିବା ଦରକାର। ୟସ୍ୟା ଅଭିବ୍ୟକ୍ତି କ୍ରିୟତେ, ବ୍ୟକ୍ତ ବାକ୍ ରୂପେଣ ୟସ୍ୟା ଅଭିବ୍ୟକ୍ତି କ୍ରିୟତେ। ଯେମିତିକି ତମେ ମନେକର କହିଲ, ବେଞ୍ଚକୁ ଠକ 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 କରିଦେଲ, କହିଲେ କି କିଛି ଗୋଟେ ଇସାରା ଦେଇଦେଲ, ସେଇଟା ନୁହଁ। ବ୍ୟକ୍ତ ବାକ୍ ମାନେ ଯେଉଁଟା ସାର୍ଥକ ବାଣୀ ରୂପରେ ୟସ୍ୟାହା ଅଭିବ୍ୟକ୍ତି କ୍ରିୟତେ, ଯାହାର ଅଭିବ୍ୟକ୍ତି କରାଯାଏ, ତାକୁ କ'ଣ କୁହାଯାଏ? ଭାଷା ବୋଲି କୁହାଯାଏ। ଧ୍ୱନ୍ୟାତ୍ମକ ଶବ୍ଦୈଃ ବିଚାରାଣାମ ପ୍ରକଟୀକରଣମ ଏବ ଭାଷା। ଏଇ ଲାଇନ୍ ଯାକ ଟିକେ ଟିକେ ମନେ ରଖୁଥାଅ। କାହିଁକି କହିଲ, ଏଇଟା ହେଉଛି ବୁକ୍ର ଡାଇରେକ୍ଟ ଲାଇନ୍, ହେଲା। ଟିକେ ତ କ'ଣ କହିଲା ନା ଧ୍ୱନ୍ୟାତ୍ମକ ଶବ୍ଦୈଃ ବିଚାରାଣାମ ପ୍ରକଟୀକରଣମ ଏବ ଭାଷା। ଭାଷାରେ ଯେଉଁ ଶବ୍ଦ ପ୍ରୟୋଗ ହୁଏ, ସେଇଟା କେଉଁ ଶବ୍ଦ ନା ଧ୍ୱନ୍ୟାତ୍ମକ ଶବ୍ଦ। ଧ୍ୱନ୍ୟାତ୍ମକ ଶବ୍ଦୈଃ କେଉଁ ବିଭକ୍ତି? ମାନେ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା, ଶବ୍ଦମାନଙ୍କ ଦ୍ୱାରା, ହଁ। ତୃତୀୟା। ହଁ, ତୃତୀୟା, ଠିକ୍ ଅଛି। ତ ଧ୍ୱନ୍ୟାତ୍ମକ, ଦେଖ, ଏଠି ମାନେ ବିଭକ୍ତି ଖାଲି ଏମିତି ନର୍ମାଲି ପଚାରି ଦେଉଛି। ତମେ ଯେତେବେଳେ ବ୍ୟାକରଣ ପଢ଼ିବା, ପୁରା କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ, ହେଲା, ବିନ୍ଦାସ। ତ କ'ଣ ନା ଧ୍ୱନ୍ୟାତ୍ମକ ଶବ୍ଦୈଃ, ଧ୍ୱନ୍ୟାତ୍ମକ ଶବ୍ଦମାନଙ୍କ ଦ୍ୱାରା ବିଚାରାଣାମ ପ୍ରକଟୀକରଣମ ଏବ ଭାଷା। ମାନେ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା ଯେଉଁ ବିଚାର ଗୁଡ଼ିକୁ ଆମେ ପ୍ରକଟ କରୁ, ତାକୁ ଆମେ କ'ଣ କହୁ? ଭାଷା ବୋଲି କହୁ। ଶୁଣ। ଦେଖ ପିଲାମାନେ, ଗୋଟେ କଥା କି ଯେଉଁଠି ଆମକୁ ନେସେସରୀ ପଡ଼ିବ, ସେଠି ଆମେ ୱିଥ୍ ଟ୍ରିକ୍ ମନେ ରଖିବା। ବୁଝିହେଲା? ଯେଉଁଠି ଆମକୁ ନେସେସରୀ ପଡ଼ିବ, ସେଠି ଆମେ କ'ଣ କରିବା? ୱିଥ୍ ଟ୍ରିକ୍ ମନେ ରଖିବା। କିନ୍ତୁ ଏଇ ଯାକରେ କ'ଣ କହିଲ, ଏଇ ଯାକ ନିଜେ ନିଜେ ଟିକେ ବିଚାର କରିବାକୁ ପଡ଼ିବ, ନିଜେ ନିଜେ ଟିକେ ଚିନ୍ତା କରିବାକୁ ପଡ଼ିବ। ବୁଝିଲ କି ନାହିଁ? ଏଇ ଯାକ ଟିକେ ଟିକେ ଡାଇରେକ୍ଟ ୱାର୍ଡ଼ ଯାକ ଯେଉଁଟା, ଯେମିତି ରହିଲା ଭାଷା ନାମ ଅଭିପ୍ରାୟ ପ୍ରକଟନ ସାଧନମ, ଡାଇରେକ୍ଟ ୱାର୍ଡ଼ ମନେ ରଖିବ। ଖାଲି ବୁଝିଲ ଅଭିପ୍ରାୟ କ'ଣ, ବୁଝିଲ ପ୍ରକଟନ କ'ଣ, ସାଧନ କ'ଣ, ଏଇ ତିନିଟା ବୁଝିଲ, ସେଇଟାକୁ ତୁମେ ଲାଇନ୍ ୱାଇଜ୍ ମନେ ରଖିବ। ଠିକ୍ ଅଛି? ବୁଝି ହେଉଛି ଥରେ? ଆଜ୍ଞା ଭାଇ, ଆଜ୍ଞା। ହଁ, ତ କହିଲେ ଧ୍ୱନ୍ୟାତ୍ମକ ଶବ୍ଦୈଃ ବିଚାରାଣାମ ପ୍ରକଟୀକରଣମ ଏବ ଭାଷା। ଧ୍ୱନ୍ୟାତ୍ମକ ଶବ୍ଦମାନଙ୍କ ଦ୍ୱାରା ଯେଉଁ ବିଚାରକୁ ଆମେ ପ୍ରକଟ କରୁ, ସେଇ ବିଚାର ତାକୁ ହିଁ ଆମେ କ'ଣ କହୁ ନା ଭାଷା ବୋଲି କହୁ। ଭାଷା ଦ୍ୱାରା ହିଁ କ'ଣ ହୁଏ? ଗୋଟେ ମାନବ ମାନବ ଇତି ପରିଗଣ୍ୟତେ। ଗୋଟେ ମାନବ କ'ଣ କରେ? ନିଜର ମାନବତ୍ୱକୁ ପ୍ରାପ୍ତ କରେ। ମାନବଟି ନିଜର ମାନବତ୍ୱକୁ ମାନେ ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ହେଇକି ନିଜର ମାନବତ୍ୱକୁ କେମିତି ପ୍ରାପ୍ତ କରେ ନା ଭାଷା ମାଧ୍ୟମେନ ବା ଭାଷା ଦ୍ୱାରା। ଭାଷା ଦ୍ୱାରା ସିଏ କ'ଣ କରେ? ନିଜର ମାନବତାକୁ ପ୍ରାପ୍ତ କରେ। ଭାଷୟତି ୟା ସା ଭାଷା ଇତି କଥ୍ୟତେ। ଏଇଟା ତାର ବିଗ୍ରହ ବାକ୍ୟ ଭାଷାର ହେଲା। ସେ କହିଲା କ'ଣ, ଏ ଯେଉଁ ମାନବ ମାନବ ରୂପକୁ ପ୍ରକାଶ କରେ, ତାର ଇଂଲିଶଟା କହିଲା କେବଳ man is a man because of his speech or language। ହେଲା, ଏଇଟା କିଛି ଇଏ ନାହିଁ। କିନ୍ତୁ ଏଇ ଯେଉଁ ଭାଷା ରୂପ, ମାନେ ଏଇ ଯେଉଁ କହିଲା କି ମାନବକୁ ମାନବ ରୂପ ପ୍ରଦାନ କରେ, ସେଇଟା ପାଣିନୀୟ କେଉଁ ସୂତ୍ର ଅନୁସାରେ ପ୍ରମାଣିତ ନା ହେଲା ବ୍ୟକ୍ତବାଚମ ସମୋଚ୍ଚାରଣେ। କେଉଁ ସୂତ୍ର? ବ୍ୟକ୍ତବାଚମ ସମୋଚ୍ଚାରଣେ। ଆକ୍ଚୁଆଲି ଦେଖିବାକୁ ଗଲେ ସେଇ ସୂତ୍ରରେ ଏମିତି କିଛି ନାହିଁ। ସୂତ୍ରର ଅର୍ଥଟା ଦେଖ, ମାନେ ଏଇ ଯେଉଁ, ହଁ, କହୁଛି, ଶୁଣ ଟିକେ। ଯେଉଁ କହିଲାନି କି ଭାଷାଟା ମାନେ ମାନବଟା କେତେବେଳେ ମାନବ ରୂପରେ ପରିଗଣିତ ହୁଏ ନା ଯେତେବେଳେ ସେ ନିଜର ଭାଷାଟାକୁ ଡେଭଲପ୍ କରେ। ନିଜର ଭାଷା ଦ୍ୱାରା ହିଁ ମାନବ କ'ଣ କରେ? ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ହେଇକି ସେ କ'ଣ କରେ? ନିଜର ମାନବତ୍ୱକୁ ପ୍ରକାଶ କରେ। କାହା ଦ୍ୱାରା? ଭାଷା ମାଧ୍ୟମରେ। ତ ସେଇଠି ସିଏ କହୁଛନ୍ତି ମାନେ କି ପାଣିନୀଙ୍କର ଗୋଟେ ସୂତ୍ର ଅଛି, ତା ନାଁ ହେଲା ବ୍ୟକ୍ତବାଚମ ସମୁଚ୍ଚାରଣେ। ଏଇ ସୂତ୍ର କ'ଣ କରୁଛି ନା ଏଇ ବାକ୍ୟକୁ ଦୃଢ଼ କରୁଛି। କେଉଁ ବାକ୍ୟକୁ? କି ଭାଷା ମାଧ୍ୟମରେ ଗୋଟେ ମାନବଟେ ଅନ୍ୟ ପ୍ରାଣୀଙ୍କ ଠାରୁ ଭିନ୍ନ ହୋଇଥାଏ ବା ମାନବଟେ ମାନବତ୍ୱକୁ ପ୍ରାପ୍ତ କରିଥାଏ। ଏଇ ବାକ୍ୟଟା କେଉଁ ସୂତ୍ର ଦ୍ୱାରା ଦୃଢ଼ୀ କରୁଛି କହିଲେ ନା ବ୍ୟକ୍ତବାଚମ ସମୁଚ୍ଚାରଣେ। କେଉଁ ସୂତ୍ର? ବ୍ୟକ୍ତବାଚମ ସମୁଚ୍ଚାରଣେ। ଏଇ ସୂତ୍ରଟା କେଉଁଠିର ନା ପାଣିନି ଅଷ୍ଟାଧ୍ୟାୟୀର। ତ ଏଇ ସୂତ୍ର, ମାନେ ଏଇ ସୂତ୍ର ସହ ଏ ବାକ୍ୟର ସେମିତି କିଛି ଡାଇରେକ୍ଟ ଲିଙ୍କ ନଥିଲେ ମଧ୍ୟ ଯେହେତୁ ବହିରେ ଦେଇଛି, ସେଇଟାକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଦେଖ, ସେଇ ସୂତ୍ରର ଅର୍ଥଟା କ'ଣ କହିଲା? ଅନେକ ବ୍ୟକ୍ତିଭିः ଏକକାଲେ ଏକସ୍ୟ ଶବ୍ଦସ୍ୟ ଉଚ୍ଚାରଣେ ସମୂହାର୍ଥେ ଏକବଚନ ପ୍ରୟୋଗ ଭବତି। ଏଇଟା ହେଉଛି ବାସ୍ତବିକ ସୂତ୍ରର ଅର୍ଥ ହେଲା। ତୁମେ ଦେଖିବ, ବାସ୍ତବିକ ସୂତ୍ରର ଅର୍ଥ ହେଉଛି ଏଇଆ। କେଉଁ ସୂତ୍ର? ଏଇ ଯେଉଁ ବ୍ୟକ୍ତବାଚମ ସମୁଚ୍ଚାରଣ କହିଲା। କିନ୍ତୁ ଯେହେତୁ ବହିରେ ଦେଇଛି, ତୁମେ ପଢ଼ିବାକୁ ବାଧ୍ୟ। କହିଲା ଏଇ ବାକ୍ୟ ଯେଉଁ ମାନବକୁ ମାନବତ୍ୱକୁ ପ୍ରାପ୍ତ କରେ, ସେଇଟା କେଉଁ ସୂତ୍ର ଦ୍ୱାରା ଦୃଢ଼ୀ ହେଉଛି କହିଲା ନା ବ୍ୟକ୍ତବାଚମ ସମୁଚ୍ଚାରଣେ। ଏଇ ସୂତ୍ର ଦ୍ୱାରା ସେଇଟା ଦୃଢ଼ୀ ହେଉଛି ବୋଲି କୁହାଯାଇଛି। ହେଲା, ସୂତ୍ରର ଅର୍ଥ କିଛି ପଚାରିବନି, ଖାଲି ଜାଣିବା ପାଇଁ ମୁଁ ଲେଖିଦେଇଛି। ହେଲା। ଭାଇ, ତା ଅର୍ଥଟା ଟିକେ କ୍ଲାରିଫାଇ କରୁନାହାନ୍ତି। ହଉ, ଠିକ୍ ଅଛି, ଶୁଣ। ଅର୍ଥଟା କ'ଣ ନା ବ୍ୟକ୍ତବାଚମ ସମୁଚ୍ଚାରଣରେ କ'ଣ ହେଇଛି, ଯେତେବେଳେ ମାନେ ପାଣିନୀୟ ସୂତ୍ରରେ ବଚନ ଆମେ ପଢ଼ୁଛେ, ଯେଉଁ ଏକ ବଚନ, ଦୁଇ ବଚନ, ବହୁ ବଚନ ପଢ଼ୁଛେ, ସେତେବେଳେ କ'ଣ ହେଇଛି, ମାନେ ଗୋଟେ ସନ୍ଦେହପୂର୍ଣ୍ଣ, ମାନେ ଗୋଟେ ୟା ପୂର୍ବରୁ ଯେଉଁ ସୂତ୍ର ଅନୁସାରେ ଯେଉଁ ଚର୍ଚ୍ଚା ହେଇଛି, ସେଥିରେ କ'ଣ ହେଇଛି, ଗୋଟେ ସନ୍ଦେହ ଆସିଛି କି ଯଦି ଗୋଟେ ଶବ୍ଦକୁ, ବୁଝିବାକୁ ଟ୍ରାଏ କର, ଯଦି ଗୋଟେ ଶବ୍ଦକୁ ବହୁତ ଜଣ କ'ଣ କରିବେ, ଏକା ସାଙ୍ଗରେ ଉଚ୍ଚାରଣ କରିବେ, ତାହେଲେ ସେଇ ଶବ୍ଦଟା ବହୁ ବଚନରେ ପ୍ରୟୋଗ ହେବ ନା ଏକ ବଚନରେ ପ୍ରୟୋଗ ହେବ? ସେଇଟା ସେ ସୂତ୍ର, ମାନେ ସୂତ୍ରର ୟା ପୂର୍ବର ସୂତ୍ର ପୂର୍ବର ପ୍ରଶ୍ନଟା ହେଉଛି ଏଇଆ। କି ଏଇ ସୂତ୍ରଟା କ'ଣ ପାଇଁ ଦେଲେ ନା, ଯେତେବେଳେ ବହୁ ବଚନ, ଏକ ବଚନ, ଦୁଇ ବଚନ କହିଲେ, ସେତେବେଳେ ସିଏ କହୁଛନ୍ତି, ଗୋଟେ ମନେକର ଗୋଟେ ଶବ୍ଦ ରହିଲା ରାମହ, ହେଲା? ସେଇ ରାମହ ଶବ୍ଦକୁ ଯଦି ଏକ କାଳରେ ସମସ୍ତେ ବ୍ୟବହାର କରୁଛନ୍ତି, ତାହେଲେ ରାମ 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 ହେଇକି ବହୁତ ଗୁଡ଼ାଏ ହେଇଗଲା ନା? ହେଇଗଲା କି ନାହିଁ? ତ ସେଇଟା ବହୁ ବଚନ ହେବ କି, ପ୍ରଶ୍ନରେ ଏଇ ସୂତ୍ର ଦେଲେ କି କ'ଣ, ଅନେକ ବ୍ୟକ୍ତିଭିः ଏକକାଲେ ଏକସ୍ୟ ଶବ୍ଦସ୍ୟ ଉଚ୍ଚାରଣେ ସମୂହାର୍ଥେ ଏକବଚନସ୍ୟ ପ୍ରୟୋଗ ଭବତି। ସମୂହରେ ଉଚ୍ଚାରଣ କଲେ ସେଇଟା କେବଳ ଏକ ବଚନ ହେବ ବୋଲି କହିଲେ। ନହେଲେ ସୂତ୍ରର ଅର୍ଥ ସାଙ୍ଗରେ ସେଇ ମାନେ ପ୍ରସଙ୍ଗର ଏତେ ଡାଇରେକ୍ଟଲି ଲିଙ୍କ ନୁହଁ। ହୁଏତ ଅନ୍ୟ କୌଣସି ଉପାୟରେ ଥିବ, କିନ୍ତୁ ଯେତିକି ଜଣାପଡ଼ୁଛି ସେଥିରେ ନାହିଁ, ହେଲା? ଯେମିତିକି ଦେଖ, ଛାତ୍ରାः ଏକକାଲେ ରାମଃ ଇତି ଶବ୍ଦଃ ଉଚ୍ଚାରୟନ୍ତି। ଏଯାକ କେବଳ ଜାଣିବା ପାଇଁ, ଏଇଟା ଏକ୍ଜାମ୍ ରିଲେଟେଡ଼୍ ନୁହଁ, ହେଲା? କେବଳ ସୂତ୍ରଟା ମନେ ରଖିଥାଉ କି ମାନବକୁ ମାନବ ସଂଜ୍ଞା ପ୍ରଦାନ କରୁଛି ଭାଷା। ଏଇଟା ପାଣିନିଙ୍କର କେଉଁ ସୂତ୍ର ଦ୍ୱାରା ପ୍ରମାଣିତ? ପାଣିନି ଅଷ୍ଟାଧ୍ୟାୟର କେଉଁ ସୂତ୍ର ଦ୍ୱାରା ପ୍ରମାଣିତ? ଏଇଟା ଖାଲି ମନେ ରଖିଥାଉ। ହଁ, ସିଏ କହିଲା, ତାପରେ କ'ଣ ହେଲା ଟିକେ, ସେଇ ଯେଉଁ ସଂସ୍କୃତ ଭାଷା କହିଲା, ସଂସ୍କୃତ ଭାଷାରେ କ'ଣ ହେଉଛି, ଚାରି ପ୍ରକାର ବେଦ ଅଛନ୍ତି। ତା ଛଡ଼ା ଆଉ କ'ଣ କ'ଣ ଶାସ୍ତ୍ର ଅଛି? ଚାରି ପ୍ରକାର ବେଦକୁ ଆମେ ମୁଖ୍ୟ ରୂପରେ ଜାଣିଛେ ନା କ'ଣ? ଋକ୍, ୟଜୁର୍, ସାମ, ଅଥର୍ବ। ତାପରେ କ'ଣ, ଶିକ୍ଷା, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଏମିତି ହେଇକି ଟୋଟାଲ୍ କେତେଟା ବିଦ୍ୟା? ଚତୁର୍ଦ୍ଦଶ ବିଦ୍ୟା। ଆଉ କେହି କେହି କ'ଣ, ଶିକ୍ଷା କ୍ଷେତ୍ରରେ ୟାକୁ ଅଷ୍ଟାଦଶ ବିଦ୍ୟା ବୋଲି ବି ସ୍ୱୀକାର କରନ୍ତି। ବୁଝିହେଲା? ଅଷ୍ଟାଦଶ ବିଦ୍ୟା ଭାବରେ କିଏ କିଏ ସ୍ୱୀକାର କରନ୍ତି, ନଚେତ୍ ଚତୁର୍ଦ୍ଦଶ ବିଦ୍ୟା ଭାବରେ ମଧ୍ୟ ସ୍ୱୀକାର କରନ୍ତି। ଏଇ ଚତୁର୍ଦ୍ଦଶ ବିଦ୍ୟା କ'ଣ ହେଉଛି, ସଂସ୍କୃତରେ ଅନ୍ତର୍ଭାବ ଅଛି ବୋଲି କେବଳ କହିଲେ। ସେ ବିଦ୍ୟା ଯାକ କ'ଣ ନା, ଚତ୍ୱାର ବେଦ, ଶିକ୍ଷା, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଛନ୍ଦ। ଏଇଟା କ'ଣ ଆମର ଯେଉଁ ବେଦର କ'ଣ, ବେଦ ପୁରୁଷର କ'ଣ କୁହାଯାଏ? ଅଙ୍ଗ ବୋଲି କୁହାଯାଏ। ହୁଁ, କ'ଣ, ଶିକ୍ଷା ଘ୍ରାଣମ ତୁ ବେଦସ୍ୟ ଛନ୍ଦ ବେଦସ୍ୟ ହସ୍ତକଳ୍ପ। ହଁ, ହସ୍ତକଳ୍ପୋଥ ଉଚ୍ୟତେ। ସେଇ ଟାଇପ୍ର ଶୁଣ ଏଇଟା। ହଁ, ସେଇ ଶ୍ଲୋକ ବି ଦେଖିଦେବା, କିଛି ଅସୁବିଧା ନାହିଁ, ସେଇ ଶ୍ଲୋକ ବି ଦେଖିବା। ତ ଏଠି କ'ଣ ରହିଲା, ଯେଉଁ ଚତୁର୍ଦ୍ଦଶ ବିଦ୍ୟା ରହିଲା, ସେଥିରେ ଚାରିଟା ବେଦ ଆଉ ବେଦାଙ୍ଗ ଯେଉଁ ଇଏ ଯାକ ରହିଲା, ବେଦ ପୁରୁଷର ଯେଉଁ ଅଙ୍ଗ ରହିଲା, ସେଇ ଅଙ୍ଗ କେତେଟା ଅଙ୍ଗ? ବେଦ ପୁରୁଷର ଛଅଟା ଅଙ୍ଗ। ତା ଏଇ ଭାବରେ ମାନେ ତାର ଉପବେଦ ଏଯାକ ମିଶେଇକି କ'ଣ ହେଉଛି, ଚତୁର୍ଦ୍ଦଶ ବିଦ୍ୟା ହିସାବରେ ତାକୁ ଗ୍ରହଣ କରାଗଲା। ଚାରିଟା ବେଦ, ତାର ଚାରିଟା ଉପବେଦ ଆଉ ଇଏ ଛଅଟା ଅଙ୍ଗ ମିଶେଇକି କେତେଟା ବିଦ୍ୟା ହେଲା? ଟୋଟାଲ ଚତୁର୍ଦ୍ଦଶ ବିଦ୍ୟା ହେଲା। ଆଉ କେହି କେହି ଯେଉଁମାନେ ଅଷ୍ଟାଦଶ ବିଦ୍ୟାକୁ ସ୍ୱୀକାର କରନ୍ତି, ସେଇଟା ଚାରିଟା ବିଦ୍ୟା କ'ଣ କ'ଣ, ମୁଁ ନେକ୍ସଟ କ୍ଲାସ୍ରେ ବି କହିଦେବି, ଆଗକୁ ଅଛି ସେଇଟା ପାଇଁ, ହେଲା? ତ କହିଲା, ଇୟಂ ବିଦ୍ୟା ଭାରତୀୟାନାಂ ପ୍ରତିଷ୍ଠାତ୍ମିକା ଔରସା ଧନବିଦୟ କାମଧେନୁ ଚ ସମସ୍ତ ଜ୍ଞାନ ଆକାର ଭାରତସ୍ୟ ଐକ୍ୟ ପ୍ରଦାତ୍ରୀ ଧନାର୍ଥ କାମ ମୋକ୍ଷ ପ୍ରଦାତ୍ରୀ ଚ ଅସ୍ତି। କିଛି ନୁହଁ, ଏଥିରେ ଖାଲି ଏଇ ଜିନିଷଟା ମନେ ରଖିବ, ଭାରତୀୟର ଐକ୍ୟ ପ୍ରଦାତ୍ରୀ ଆଉ ଧନାର୍ଥ କାମ ମୋକ୍ଷ ପ୍ରଦାତ୍ରୀ। ଦେଖ, ନର୍ମାଲ କଥା କି ଯେତେବେଳେ ଭାରତରେ ଆମେ ଧନ, ଅର୍ଥ, କାମ, ମୋକ୍ଷ, ଏଇଟା କ'ଣ ଚତୁର୍ବର୍ଗ ଫଳପ୍ରାପ୍ତି ଯେଉଁ କହୁଛେ, ଏଇ ଯେତେବେଳେ ଚତୁର୍ବର୍ଗ ଫଳପ୍ରାପ୍ତିକୁ ଆମେ ଦେଖୁଛେ, ସେତେବେଳେ ବିଶେଷ କରି କେଉଁ ଶାସ୍ତ୍ର ଆସୁଛି ରେ ନା ବେଦାନ୍ତ ଶାସ୍ତ୍ର। ସାମାନ୍ୟ କଥା, ବେଦାନ୍ତ ଶାସ୍ତ୍ର ବା ଦର୍ଶନ ଶାସ୍ତ୍ର, ମାନେ ଯଦି ବ୍ରଡ଼ ମାଇଣ୍ଡରେ ଦେଖିବା ତ ଦର୍ଶନ ଶାସ୍ତ୍ର ଆସୁଛି। ତ ଏଇଟା ମନେ ରଖିବା ଏତେ ବି ମାନେ କଷ୍ଟ ନୁହଁ କି ଧର୍ମାର୍ଥ କାମ ମୋକ୍ଷ ପ୍ରଦାତ୍ରୀ କିଏ ନା ଭାରତର ଯେତିକି ସବୁ ପ୍ରାଚୀନ ବିଦ୍ୟା ରହିଲା, କେତେଟା ବିଦ୍ୟା ଅଛି ନା ଚତୁର୍ଦ୍ଦଶ ବିଦ୍ୟା କହିଲେ ଠିକ୍, ଅଷ୍ଟାଦଶ ବିଦ୍ୟା କହିଲେ ଠିକ୍। ଯଦି ଚତୁର୍ଦ୍ଦଶ ବିଦ୍ୟା ଅପସନ୍ରେ ଅଛି, ଅଷ୍ଟାଦଶ ବିଦ୍ୟା ଦେବନି। ଯଦି ଅଷ୍ଟାଦଶ ବିଦ୍ୟା ଅଛି, ଚତୁର୍ଦ୍ଦଶ ବିଦ୍ୟା ଦେବନି। ଆଉ ଯଦି ଦୁଇଟା ଯାକ ଦେଲା, ତାହେଲେ ଦୁଇଟା ଯାକ ଠିକ୍ ହେବ। ବୁଝିହେଲା? ତ କେବଳ ଧର୍ମାର୍ଥ ଏଇଟା ଆଉ ଥରେ ଟିକେ। ହଁ, କହିଲା, ଇୟಂ ବିଦ୍ୟା ଭାରତୀୟାନାಂ ପ୍ରତିଷ୍ଠାତ୍ମିକା ଔରସା କ'ଣ ଧନନିଧୟ କାମଧେନୁ ଚ ସମସ୍ତ ଜ୍ଞାନ ଆକାର। ମାନେ କିଛି ନୁହଁ, ସେ କେବଳ ଏଠି କେବଳ ଗୋଟେ କୋଶ୍ଚିନ୍ ହିଁ ପଚାରିବ। କି ଏଇ ଯେଉଁ ଧର୍ମାର୍ଥର କାମ ମୋକ୍ଷ ପ୍ରଦାତ୍ରୀ କିମ୍ବା ଭାରତସ୍ୟ ଐକ୍ୟ ପ୍ରଦାତ୍ରୀ। କ'ଣ? ଭାରତର ଏକତା ପ୍ରଦାତ୍ରୀ କିମ୍ବା ଏଇ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଜ୍ଞାନ ପ୍ରଦାତ୍ରୀ। ଭାରତର କେତୋଟି ବିଦ୍ୟା ସେଥିରେ ସମ୍ମିଳିତ କହିଲେ କେବଳ ଚତୁର୍ଦ୍ଦଶ ବିଦ୍ୟା ହେବ, ନଚେତ୍ ଅଷ୍ଟାଦଶ ବିଦ୍ୟା ହେବ, ଆଉ ବେଶୀ କିଛି ନାହିଁ। କିନ୍ତୁ ଏମିତି ଦେଖ, ଯେହେତୁ ନର୍ମାଲ ଗୋଟେ କଥା, ଟିଜିଟିରେ କେତେଟା କୋଶ୍ଚିନ୍ ଦେବ? 150 ମାର୍କ ସିନା, 100ଟା କୋଶ୍ଚିନ୍ ଦେବ। ସେ ଯେଉଁ 100ଟା କୋଶ୍ଚିନ୍ ଦେବ, 100ଟା କୋଶ୍ଚିନ୍ରେ ତାକୁ କ'ଣ କୋଶ୍ଚିନ୍ର ଗୋଟେ କ୍ୱାଲିଟି ରହିଲା କି କୋଶ୍ଚିନ୍ ସେତିକି ଡିଟେଲ୍ସରେ ବୁଝା ପଡ଼ୁଥିବା ଦରକାର। ତ ସିଏ କ'ଣ କରିବ? କେବେ 100ଟା କୋଶ୍ଚିନ୍ରୁ 60ଟା ଦେବ। ମନେକର ଏଇ ପାର୍ଟ ତିନିଟାରୁ, ଫାଷ୍ଟ ତିନିଟା ପାର୍ଟରୁ 60ଟା ନୁହଁ, 54ଟା କି ସମଥିଙ୍ଗ କିଛି ଆସେ। ତ ସେଇ ଯେଉଁ 54ଟା ଦେବ, ସେଥିରେ ସିଏ କେବେ ବି ମାନେ ଭିତରୁ ପଚାରିବନି। ଯଦି ପଚାରିବ କେମିତି ନା ଉପର କୋଶ୍ଚିନ୍ ହେଇଥିବ, କିନ୍ତୁ ତାକୁ କ'ଣ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ପଚାରିବ, ଯେଉଁଟାକି ଆମେ କହୁ କି କୋଶ୍ଚିନ୍ ଲେଭେଲ୍ ଟିକେ ଟପ୍କୁ ପଳେଇଲା। କୋଶ୍ଚିନ୍ ଲେଭେଲ୍ କିଛି ଟପ୍କୁ ନଥାଏ, କୋଶ୍ଚିନ୍ ଲେଭେଲ୍ ସେଇଠି ଥାଏ। ତମେ ଅଳ୍ପ ପଢ଼ ପଛେ, ସେଇଟାକୁ ଘୋଷିବା ସହ ତାକୁ ବୁଝିବାକୁ ଟ୍ରାଏ କର। ବୁଝିଗଲେ ସବୁ ହେଇଯିବ, ହେଲା? କିଛି ନୁହଁ ଏଠି, କେବଳ ଧର୍ମାର୍ଥ। ତ ସିଏ ବି ଯାହା ବି ଦେବ, ଉପରୁ ଉପରେ କୋଶ୍ଚିନ୍ ଦେବ। ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ ଆସିବ, ମୁଁ କହି କହି ଯିବି, ଖାଲି ଟିକେ ନୋଟ୍ କରୁଥାଅ, ହେଲା? ତ ଧର୍ମାର୍ଥ କାମ ମୋକ୍ଷ ପ୍ରଦାତ୍ରୀ ଆଉ ଭାରତସ୍ୟ ଐକ୍ୟ ପ୍ରଦାତ୍ରୀ, ଏ ଦୁଇଟା ଯାକ କ'ଣ? ଭାରତର ଯେଉଁ ପ୍ରାଚୀନ କାଳୀନ ଚତୁର୍ଦ୍ଦଶ ବିଦ୍ୟା ବା ଅଷ୍ଟାଦଶ ବିଦ୍ୟା। ତାପରେ କ'ଣ କହିଲା? ତଦାରଭ୍ୟ ଭଏସ୍ ଆସୁନାହିଁ। ଆଜ୍ଞା, କୁହନ୍ତୁ, କ'ଣ କହୁଛ ନା କ'ଣ କିଏ? ଆରେ, ଭଏସ୍ ଆସୁଛି ତ? କଟିଗଲା ଭଏସ ଟା। ଭିଡିଓଟା ବି ସ୍କ୍ରିନ୍ କଟିଗଲା। ଦେଖାଯାଉନି। ହଁ, ଆସିଲା। ସ୍କ୍ରିନ୍ ଦେଖାଯାଉନି? ହଉ। କଟିଗଲା। ଠିକ୍ ଅଛି, ଗୋଟେ ମିନିଟ୍। ଭାଇ, ଏବେ କ୍ଲିୟର ହେଲା, ଠିକ ଅଛି। ଠିକ୍ ଅଛି ତ? ଆସିଲା, ଆସିଲା, ଦେଖାଗଲା। ହଁ। ଆଜ୍ଞା। ହଉ, ଠିକ୍ ଅଛି। ଆରେ, ବର୍ଷା ବର୍ଷି ହେଉଛି ତ, ସେଥିପାଇଁ ଟିକେ ନେଟୱାର୍କ ବୋଧେ ଅପ୍ ଡାଉନ୍ ହେଉଛି। ଏମିତି କହିଦେବ, ହେଲା? ଯେଉଁଠି ଜଣା ନ ପଡ଼ିବ, ହେଲା? ଠିକ୍ ଅଛି। ତ ଏଇଟା ବୁଝିଲେ ତ, ଯେଉଁ ଧର୍ମାର୍ଥ କାମ ମୋକ୍ଷ ପ୍ରଦାତ୍ରୀ ବା ଭାରତସ୍ୟ ଐକ୍ୟ ପ୍ରଦାତ୍ରୀ। ପ୍ରଦାତ୍ରୀ କାହିଁକି ରହିଲା ନା ଯେହେତୁ ଶିକ୍ଷାଟା କେଉଁ ଲିଙ୍ଗରେ ଅଛି? ଶିକ୍ଷାଟା କେଉଁ ଲିଙ୍ଗରେ ଅଛି କିରେ? ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ଏଇ ଯାକ ଟିକେ ଟିକେ ଜାଣିଥାଅ। ଦେଖ, ଏଇ ଯେଉଁ ଦେଖ, ମୁଁ ସବୁବେଳେ କୁହେ ନା କି ସମାସ, ସନ୍ଧି ଏଇ ଯାକ ଯେଉଁ ପଢ଼ିବା ନା, ମୁଁ ଏତିକି କହୁଛି, ପଢ଼ିବା ପୂର୍ବରୁ ତୁମର ଅଧା କ୍ଲିୟର ହେଇଯାଇଥିବ। ଏଇ ଯାକ ଜାଣ। ଦେଖ, ନର୍ମାଲ ଗୋଟେ ଜିନିଷ, ଏଠି ବ୍ୟାକରଣ ବିସ୍ତାରକୁ ଯିବା କଥା ନୁହଁ, କିନ୍ତୁ ଗୋଟେ ଲାଇନ୍ କେବଳ କହୁଛି। ଯେହେତୁ ପ୍ରଦାତ୍ରୀ ରହିଲା, ଶିକ୍ଷା ରହିଲା, ଏ ଯାକ କ'ଣ? ଯେହେତୁ ସ୍ତ୍ରୀଲିଙ୍ଗରେ ଗୋଟେ ଶବ୍ଦ ପ୍ରୟୋଗ ହୋଇଛି, ତାର ବିଶେଷଣ ସବୁ ଯାକ କ'ଣ ହେବ? ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେବ। ଏଇ ଜିନିଷ ଯାକ ଟିକେ ଟିକେ ଜାଣିଥାଅ, ହେଲା? ଯେତେବେଳେ ଆମେ ସମାସ, ସନ୍ଧି, କାରକ ଉପରକୁ ଯିବା, ସେତେବେଳେ ଟିକେ ଟିକେ କାମରେ ଆସିବ। ହଁ, ତ ତାପରେ କହିଲା ତଦ୍ ଆରଭ୍ୟ, ଆରଭ୍ୟ ହେବା କଥା, ଟିକେ ଟିକେ ମିଷ୍ଟେକ୍ ଅଛି, ହେଲା? ଅଦ୍ୟ ୟାବତ୍ ୟାହା ୟାହା ଶିକ୍ଷାः यानि यानि ज्ञान विज्ञानानि सन्ति ताः ताः शिक्षाः तानि तानि ज्ञान विज्ञानानि अस्यां भाषायां ସନ୍ନିହିତାନି ସନ୍ତି। କ'ଣ କହିଲା କି ସେଇ ଯୁଗର କଥା କହିଲା କି ସେତେବେଳେ ଯେତିକି ସବୁ ଭାଷା ଗୁଡ଼ାକ ସେତେବେଳୁ ଆରମ୍ଭ, ସେଇ ଯେଉଁ ଚତୁର୍ଦ୍ଦଶ ବିଦ୍ୟାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତିକି ସବୁ ଭାଷା, ଜ୍ଞାନ ବିଜ୍ଞାନ ଯେତିକି ସବୁ ଆସିଲା, ଏଇ ଭାଷା ସହ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ ସନ୍ନିହିତ ଅଛନ୍ତି ବା ସମ୍ବନ୍ଧିତ ଅଛନ୍ତି, ହେଲା? ତାପରେ କିଛି ନୁହଁ, କହିଲା କି ଅତଃ ଅତି ସୂକ୍ଷ୍ମ ଭାବନାಂ ସ୍ପଷ୍ଟୀକରଣ ବିଷୟ ସଂସ୍କୃତಂ ବିନା ନୈବ ସମର୍ଥୋ ଭବିତୁମ୍ ଅର୍ହତି। କିଛି ନୁହଁ, କେବଳ ସଂସ୍କୃତ ଭାଷାର ପ୍ରଚାର କରିବାକୁ କହିଲେ ଗୋଟେ ଲାଇନ୍ କି ଏଇ ଯେତିକି ସବୁ ଜ୍ଞାନ ବିଜ୍ଞାନ ରହିଲେ, ସେ ଯାକ ସଂସ୍କୃତ ଭାଷାରେ ସନ୍ନିହିତ ରହିଲେ। ଏଇ ଯେତିକି ପଢ଼ିଲେ, ଏଇ ଭିତରେ ବେଶୀ କିଛି ନୁହଁ। ଖାଲି ମନେ ରଖ, ଆମର ଯେଉଁ ବିଦ୍ୟା ରହିଲା ଚତୁର୍ଦ୍ଦଶ ବିଦ୍ୟା, ଚତୁର୍ଦ୍ଦଶ ବିଦ୍ୟାରେ କିଏ କିଏ ଆସୁଛନ୍ତି? ଗୋଟେ ଜିନିଷ ମନେ ରଖ ନା ଚାରିଟା ବେଦ, ଚାରିଟା ଉପବେଦ, କେତେ ହେଲେ? ଆଠଟା। ଆଉ ହେଲେ ଛଅଟା ହେଲା ବେଦ ପୁରୁଷର ଅଙ୍ଗ, ହେଲା? ଆଉ ଯେଉଁ ଅଷ୍ଟାଦଶ ବିଦ୍ୟା କହୁଛନ୍ତି, ଅଷ୍ଟାଦଶ ବିଦ୍ୟାରେ ଆଉ ଚାରିଟା ଜିନିଷ ଗ୍ରହଣ କରାଯାଇଛି। ସେଇଟା ମୁଁ କାଲି ହୁଏତ ଦେଖିକି କହିବି, ହେଲା? କିନ୍ତୁ ଅଛି କିଛି, ସଡନଲି ମାଇଣ୍ଡକୁ ଆସୁନି। ଓକେ। ଭାଇନା। ହଁ, କୁହ। ସେଇଟା। ଭାଇନା, ସେଟା ମୀମାଂସା, ନ୍ୟାୟ, ପୁରାଣ ଆଉ ଧର୍ମଶାସ୍ତ୍ର। ହଁ, ମୀମାଂସା, ନ୍ୟାୟ, ପୁରାଣ, ଧର୍ମଶାସ୍ତ୍ର, ଠିକ୍, ପରଫେକ୍ଟ। ତାର ଗୋଟେ ଶ୍ଲୋକଟେ ଗୋଟେ ଅଛି, ଜାଣିଛ କି ଶ୍ଲୋକଟା? ନାଇଁ ସାର୍। ତାପରେ ଅଛି କ'ଣ, ବିଦ୍ୟା ଚତୁର୍ଦଶା ସ୍ମୃତା, ତାପରେ ଧର୍ମଶାସ୍ତ୍ର ପୁରାଣ ଆଦି, ଏମିତି ହେଇକି କ'ଣ ଗୋଟେ ଅଛି। ହେଲା, ହଉ, ଦେଖିକି କାଲି କ୍ଲାସ୍ରେ ଡିସ୍କସନ୍। ମୀମାଂସା, ନ୍ୟାୟ ବିସ୍ତାର। ହଁ, ମୀମାଂସା। ଫାର୍ଷ୍ଟଟା କ'ଣ କହିଲ? ଏଇଟା ସେକେଣ୍ଡ ଲାଇନ୍ଟା। ଫାର୍ଷ୍ଟ ଲାଇନ୍ଟା କ'ଣ ଗୋଟେ ଥିଲା? ମୀମାଂସା। ବାସ୍ ବାସ୍, ପରଫେକ୍ଟ। ମୀମାଂସା, ନ୍ୟାୟ ବିସ୍ତାର। ଧର୍ମଶାସ୍ତ୍ର ପୁରାଣାନି ବିଦ୍ୟା ହ୍ୟତେ। ହଁ। ହଉ, ଠିକ୍ ଅଛି, ଛାଡ଼, ସବୁ ଜାଣିଛ, ବଢ଼ିଆ ହେଲା, ଗୁଡ୍। କହିଲି ପରା, ସେ କୁହନ୍ତିନି କି ନହି ସର୍ବଃ ସର୍ବಂ ଜାନାତି। କେଉଁଠି କହିଛନ୍ତି କି ସମସ୍ତେ ସବୁ କିଛି ଜାଣିନଥାନ୍ତି? କେଉଁଠି କହିଛନ୍ତି? କେଉଁଠିର ଏଇଟା ସୂକ୍ତିଟା? କେଉଁଠିର? ସିଲାବସ୍ର ତ ନୁହଁ, ଆମେ କାହିଁକି କହିବୁ ନା ରେ। ଏଇଟା ହେଉଛି ମୁଦ୍ରା। ଆଁ, କେଉଁଠିର? ମୁଦ୍ରା ରାକ୍ଷସ। ହେଲା, ନହି ସର୍ବଃ ସର୍ବಂ ଜାନାତି, ସମସ୍ତେ ସବୁ କିଛି ଜାଣିନଥାନ୍ତି। ଏଇଟା ବାସ୍ତବିକ ସତ କଥା। ଆଉ ଯିଏ କୁହେ କି ନାଇଁ, ମୁଁ ସବୁ କିଛି ଜାଣିଛି, ସ୍ୱୟଂ ବ୍ରହ୍ମାଙ୍କର ଅପତ୍ୟ ହେଇଥିବେ। ହଉ ଛାଡ଼। ତାପରେ ନା କ'ଣ, ସଂସ୍କୃତ ଭାଷାୟା ପ୍ରକୃତି। ପ୍ରକୃତି ମାନେ କ'ଣ କି ଜଣଙ୍କର ପ୍ରକୃତି, ମନେକର ମୋର ପ୍ରକୃତି। ମୋର ପ୍ରକୃତି କ'ଣ? ମୋତେ ଯିଏ ଦେଖିଛି, ମୋତେ ଜାଣିଛି, ସିଏ ଜାଣିଥିବ ମୋ ପ୍ରକୃତି କ'ଣ। ସେମିତି ସଂସ୍କୃତ ଭାଷାର ପ୍ରକୃତି ଯିଏ ଜାଣିଛ ବେଟର୍, ଯିଏ ନ ଜାଣିଛ ତାଠୁ ଆହୁରି ଭଲ ଭାବରେ ଦେଖିବା। ନା କ'ଣ, ନେଚର୍ ଅଫ୍ ସଂସ୍କୃତ ଲାଙ୍ଗୁଏଜ୍। ତ ସଂସ୍କୃତ ଭାଷାର ପ୍ରକୃତି ମାନେ ଫାଷ୍ଟ ଦେଖ, ମୋ ପ୍ରକୃତି ମାନେ ମୁଁ କେଉଁଠୁ ଜନ୍ମ ହେଲି, ମୋ ଘର କ'ଣ, ଏ ଯାକ ସମସ୍ତେ ଜାଣିବେ। ତ ସଂସ୍କୃତ ଭାଷାର ପ୍ରକୃତି କ'ଣ? ଦେଖ, ଗୋଟେ ମଜାକ ପାର୍ଟରେ କହିଲି, ହେଲା। ହଉ, ତ ସଂସ୍କୃତ ଭାଷାର ପ୍ରକୃତି ହେଲା, କହିଲେ କି ସମ୍ ଉପସର୍ଗ ପୂର୍ବକ ଡୁକ୍ରୁନ୍ କରଣେ ବୋଲି ଥାଏ, ଡ ଇଏ ହେଇଯାଏ, ଲାଷ୍ଟକୁ କ୍ରୁ କେବଳ ବଳେ। କ୍ରୁନ୍ ଧାତୋ ତ ପ୍ରତ୍ୟୟ କୃତେ ସତି ସୁଡ଼ାଗମେ, ଏଇଟା ମନେ ରଖିଥାଅ, ସୁଟ୍ ଆଗମ ଗୋଟେ ହୁଏ, ସଂସ୍କୃତ ଇତି ଶବ୍ଦ ନିଷ୍ପନ୍ନ ଭବତି। ଶୁଣ, ଦେଖ, ଯେତେବେଳେ କ'ଣ ସଂସ୍କୃତ ଯେତେବେଳେ ଲେଖୁଛ, ସମ୍ କରିଦେଲ, ସମ୍ ଉପସର୍ଗ କରିଦେଲ, ହେଲା କ'ଣ, ସମ୍ ଉପସର୍ଗ କରିଦେଲ, କ୍ରୁ ଧାତୁ କରିଦେଲ, ତ ପ୍ରତ୍ୟୟ ଲେଖିଦେଲ, ଏ ତିନିଟା ହେଇଗଲା। କିନ୍ତୁ ଏଇଟାକୁ ଯଦି ଆମେ ମିଶେଇବା କ'ଣ ହେବ? ସଂକୃତ ହେବ। କିନ୍ତୁ ସେଠି ଗୋଟେ ଆଗମ ହେଉଛି, ତା ନାଁ କ'ଣ ନା ସୁଡ଼ାଗମ ହେଉଛି। କ'ଣ ହେଉଛି? ସୁଡ଼ାଗମ ହେଉଛି। ସେ ଟିକେ ରୁହ। ହଁ, ତ କ'ଣ ହେଉଛି, ସେଇ ଜାଗାରେ ଗୋଟେ ସୁଡ଼ାଗମ ହେଉଛି। ସେଇ ସୁଟ୍ ଆସିଯିବା ଦ୍ୱାରା କ'ଣ ହେଉଛି, ସେଇ ସୁଟ୍ର ସବୁ ଯାକ ଲୋପ ହୋଇକି ଲାଷ୍ଟକୁ କ'ଣ ରହୁଛି? ସ ହଳନ୍ତଟେ ରହୁଛି। ତ ସମ୍ ହେଲା ଯୁକ୍ତ କ୍ରୁ ଯୁକ୍ତ ତ ପୂର୍ବରୁ ଆସିଗଲା ସ ହଳନ୍ତ। ତ ଏଠି ମନେ ରଖିଥାଅ, ଯେଉଁ ସୁଡ଼ାଗମଟା ହେଉଛି, ଏଇଟା କାହିଁକି ସୁଡ଼ାଗମଟା ମନେ ରଖିଥାଅ କହିଲି କି ସୁଡ଼ାଗମ ମାନେ ସେଠି ଦେଖିଥାଅ, ସୁଡ଼ାଗମ ନୁହଁ, ସୁଟ୍, ସ ହର୍ଷଉ ଟରେ ହଳନ୍ତ, ହେଲା, ସ ହର୍ଷଉ ଟରେ ହଳନ୍ତ, ହେଲା, ସୁଟ୍, ସୁଟ୍ ଆଗମ ହେଉଛି। ତାକୁ ସନ୍ଧି କରିଦେଇକି ସୁଡ଼ାଗମ କରିଦେଇଛନ୍ତି। ହେଲା, ଏଠି କେଉଁ ସନ୍ଧି ହେଇଛି, କିଏ କହିବ? ହଁ, ହଉ, ଠିକ୍ ଅଛି, ଜସ୍ତ ସନ୍ଧି ହେଇଛି। ଦେଖ, ଶୁଣ ଗୋଟେ, ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ଦେଖ ଗୋଟେ କଥା କି ବର୍ଗରେ ତିନି ଜ ମାନେ କ'ଣ, ଜଟା କେତେ ନମ୍ବର ବର୍ଣ୍ଣ? ଜଟା କେଉଁ ବର୍ଗରେ ଆସୁଛି? ହଁ, ଜଟା କେଉଁ ବର୍ଗରେ ଆସୁଛି? ଚ ବର୍ଗରେ ଆସୁଛି। ଆମର ପାଞ୍ଚଟା ବର୍ଗ ରହିଲା, ପାଞ୍ଚଟା ବର୍ଗରୁ ଜଟା ଆସିଲା ଚ ବର୍ଗରେ। ହେଲା, ଜଟା ଆସିଲା ଚ ବର୍ଗରେ। ସେଇ ଚ ବର୍ଗର କେତେ ନମ୍ବର ବର୍ଣ୍ଣ ଜ? 3 ନମ୍ବର। 3 ନମ୍ବର ବର୍ଣ୍ଣ, 3 ନମ୍ବର ବର୍ଣ୍ଣ। ତ ଦେଖିବ ଆଖି ବୁଝିକି, ଯେଉଁଠି ଯେଉଁଠି ମାନେ 3 ନମ୍ବର ବର୍ଣ୍ଣକୁ ନେଇକି ସନ୍ଧି ହେଇଛି, 3 ନମ୍ବର ବର୍ଣ୍ଣକୁ ନେଇକି ସନ୍ଧି ହେଇଛି ସବୁ ବର୍ଗର କ'ଣ କ ଖ ଗକୁ ନେଇକି, ଗକୁ ନେଇକି, କ ଖକୁ ନେଇ, କ ବର୍ଗର କ ଖ ଗକୁ ନେଇକି। ତାପରେ କ'ଣ? ଚ ବର୍ଗର ଚ ଛ ଜକୁ ନେଇକି, ଟ ସବୁ ବର୍ଗର 3 ନମ୍ବର ବର୍ଣ୍ଣକୁ ନେଇକି। କ'ଣ ଯେଉଁଠି ଯେଉଁଠି ସନ୍ଧି ହେଇଛି, ଆଖି ବୁଜିକି ମାରିବ କେଉଁ ସନ୍ଧି? ଜସ୍ତ ସନ୍ଧି। ଯେହେତୁ ଜଟା 3 ନମ୍ବର, 3 ନମ୍ବର ବର୍ଣ୍ଣକୁ ନେଇକି ଯେଉଁଠି ଯେଉଁଠି ମାନେ ସନ୍ଧି ହେଲା ପରେ 3 ନମ୍ବର ବର୍ଣ୍ଣଟା ଆସୁଛି ଯେଉଁଠି ମାରିବ। ଏଯାକ ଦେଖିବା, ସନ୍ଧି କ୍ଲାସ୍ ପଢ଼ିଲା ବେଳେ ଦେଖିବା। ମୋର ତ ଗୋଟେ ଫଣ୍ଡା ଆଉ ସୂତ୍ର ନାହିଁ, ବିନା ସୂତ୍ରରେ ପଢ଼ିବା, ଦେଖିବା। ହେଲା ତ କ'ଣ ହେଉଛି ନା ସୁଟ୍ ଆଗମ ହେଇକି କ'ଣ ହେଉଛି? ସମ୍ ଯୁକ୍ତ ସୁଟ୍ ଯୁକ୍ତ କ୍ରୁ ଯୁକ୍ତ କ୍ତ। ସମ୍ ଯୁକ୍ତ ସୁଟ୍ ଯୁକ୍ତ କ୍ରୁ ଯୁକ୍ତ କ୍ତ କ'ଣ ହେଉଛି? ସଂସ୍କୃତ। ବୁଝିହେଲା ନା? ଏ ଯେଉଁ ସଂସ୍କୃତ ଶବ୍ଦ କେମିତି ଆସିଲା, କାହାକୁ ଆଉ ଡାଉଟ୍ ରହିଲା କୁହ। ଯାହାକୁ ଡାଉଟ୍ ରହିଲା କୁହ, କିଛି ଅସୁବିଧା ନାହିଁ। ହଁ ଦେଖ, ସବୁ ଧାତୁର ଗୋଟେ ମାନେ ଆମେ ପ୍ରୟୋଗ କରୁଛେ କ'ଣ? କ୍ରୁ ଧାତୁ ପ୍ରୟୋଗ କରୁଛେ, ହେଲା। କିନ୍ତୁ ତା ପୂର୍ବ ରୂପଟା ଥାଏ ଡ ହର୍ଷଉ do କ୍ରୁ ନରେ ନ୍ୟରେ ହଳନ୍ତ। ଏଇଟା ହେଲା ତାର ମୂଳ ରୂପଟା। କିଛି ନାହିଁ, ସିଏ କ୍ରୁ ଧାତୁ ତମେ ଦେଲେ ବି ଠିକ୍, କ୍ରୁଇନ୍ ଧାତୁ ଦେଲେ ବି ଠିକ୍, ଡୁକ୍ରୁଇନ୍ ଦେଲେ ବି ଠିକ୍, କିଛି ଅସୁବିଧା ନାହିଁ। ଧାତୁର ସେ ଯାକ ଗୋଟେ ପରେ ଗୋଟେ ଲୋପ ହେଇ ଲାଷ୍ଟକୁ ବଳକି ଯାଉଛି, କ୍ରୁ ବଳକି ଯାଉଛି, ସେଇଆ ହିଁ। ଆଉ ସମସ୍ତଙ୍କୁ ବୁଝିହେଲା? ଆରେ ଅନ୍ୟମାନେ ସଂସ୍କୃତ ଶବ୍ଦଟା କେମିତି ଆସିଲା ବୁଝିହେଲା ତ? ହଁ ହଉ ଠିକ୍ ଅଛି। ତ ଏମିତି ହେଇକି କ'ଣ ହେଲା? ସଂସ୍କୃତ ଶବ୍ଦ ପଳେଇଲା। ତାପରେ ସଂସ୍କୃତ ଶବ୍ଦକୁ କ'ଣ କହିଲେ ନା ସମ୍ୟକୃତମ୍ ସଂସ୍କୃତମ୍, ଅର୍ଥାତ୍ ପ୍ରକୃତି ପ୍ରତ୍ୟୟ ପୁରସରମ୍ କୃତମ୍ ଇତି ହେତୋଃ ଅସ୍ୟା ଭାଷାୟାः କୃତେ ନାମୈତତ୍ ସାର୍ଥକ୍ୟମ୍ ଭବତି। ନାମ ଏତତ୍ ସାର୍ଥକ୍ୟମ୍ ଭବତି। କିଛି ନାହିଁ, ଖାଲି ଦେଲା ତାର ବିଗ୍ରହ ବାକ୍ୟ, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଖାଲି ମନେ ରଖିଥ, ସମ୍ ଉପସର୍ଗ କ୍ରୁ ଧାତୁ ତ ପ୍ରତ୍ୟୟ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖ କି ସଂସ୍କୃତର ଯେଉଁ ବ୍ୟୁତ୍ପତ୍ତି ରହିଲା, ସେଠି କ'ଣ ହେଉଛି? ଦୁଇ ପ୍ରକାର ବ୍ୟୁତ୍ପତ୍ତି ବ୍ୟବହାର ହେଉଛି। ଗୋଟେ ହେଲା ସଂସ୍କୃତାନାମ ଭାଷା ସଂସ୍କୃତ ଭାଷା, ସଂସ୍କୃତା ଚ ସା ଭାଷା ସଂସ୍କୃତ ଭାଷା। ମନେ ରଖ, ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ସଂସ୍କୃତାନାମ ଭାଷା ସଂସ୍କୃତ ଭାଷା, ସଂସ୍କୃତା ଚ ସା ଭାଷା ଇତି ଦ୍ୱିଧା ବିଗ୍ରହ ବାକ୍ୟମ ବର୍ତ୍ତତେ। ଦୁଇ ପ୍ରକାର କ'ଣ ହୁଏ? ବିଗ୍ରହ ବାକ୍ୟ ରୁହେ। ବିଗ୍ରହ ବାକ୍ୟ କେତେବେଳେ ହୁଏ ନା ବକ୍ତା ନିଜର ଇଚ୍ଛା ଅନୁସାରେ କରିପାରେ। କିନ୍ତୁ କ'ଣ ସଂସ୍କୃତର ମୁଖ୍ୟ ରୂପରେ ଦୁଇ ପ୍ରକାର ବିଗ୍ରହ ବାକ୍ୟ ଅଛି। ଗୋଟେ ହେଲା ସଂସ୍କୃତାନାମ ଭାଷା, ଆଉ ଗୋଟେ ହେଲା କ'ଣ? ସଂସ୍କୃତା ଚ ସା ଭାଷା। ହଁ, ସଂସ୍କୃତା ଚ ସା ଭାଷା କ'ଣ ନା ସଂସ୍କୃତ ଭାଷା। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଟିକେ ଧ୍ୟାନର ସହ ପଢ଼। ଦେଖ, କହିଲେ କି ସଂସ୍କୃତ ଭାଷାର ଉତ୍ପତ୍ତି କାଳ ଇମ୍ପୋର୍ଟାଣ୍ଟ। କ'ଣ ନା ସଂସ୍କୃତ ଭାଷା କେବେ ଉତ୍ପତ୍ତି ହେଇଥିଲା କ'ଣ? ଏଇଟା ତ ମାନେ କ'ଣ ସଂସ୍କୃତ ଭାଷାର ଉତ୍ପତ୍ତି କାଳ ବିଷୟରେ ଆମେ ଜାଣିବା। କେଉଁଠୁ ଉତ୍ପତ୍ତି ହେଇଥିଲା, ତା'ର ଇତିହାସ କ'ଣ, ସେ ଯାକ ଦେଖିବାକୁ ଗଲେ ଦେଖ ପିଲେ ଗୋଟେ କଥା ନା ବେଦଃ ସଂସ୍କୃତ ଭାଷାୟାः ଆଦିଭାଙ୍ମୟ ଅସ୍ତି। ସଂସ୍କୃତ ଭାଷା ଯେତେବେଳେ ସୃଷ୍ଟି ହେଇଥିଲା, ଯେତେବେଳେ ସଂସ୍କୃତ ଭାଷା ସୃଷ୍ଟି ହେଇଥିଲା, ସେତେବେଳେ କ'ଣ ସଂସ୍କୃତ ଭାଷାର ଗୋଟେ କିଛି ଗୋଟେ ଯେମିତିକି ଓଡ଼ିଆ ଭାଷା ସୃଷ୍ଟି ହେଇଥିଲା। ଆରେ ଭାଷା ସୃଷ୍ଟି ହେଇଥିଲା ତୁମେ କେମିତି ଜାଣିଲ? ନା ତା'ର କିଛି ଗୋଟେ ଲିପିବଦ୍ଧତା ଅଛି, ତା'ର କିଛି ଗୋଟେ ପ୍ରୟୋଗ ଅଛି, ତାକୁ ଦେଖିକି ଆମେ ଜାଣୁଛେ। ତ ସେତେବେଳେ ଆମେ ତ ଜାଣିପାରିବାନି ସଂସ୍କୃତ କିଏ କିଏ କହୁଥିଲେ। ସେତେବେଳେ କ'ଣ ଭିଡ଼ିଓ କରିକି ଇନଷ୍ଟାଗ୍ରାମରେ ପୋଷ୍ଟିଂ କରୁଥିଲେ କି? କିଏ କରୁନଥିଲେ। ତ ଆମେ କ'ଣ ସେଇ ଯୁଗର ବେଦ ପୁରାଣ ଇତ୍ୟାଦିକୁ ଜାଣିକି ଆମେ ଜାଣୁ, ମାନେ ସଂସ୍କୃତ ବୋଲି ଗୋଟେ ଭାଷାଟେ ଥିଲା, ତାର ଲିପି ଏଇଆ ଥିଲା ବୋଲି ଆମେ ଜାଣୁଛୁ। ତ ସଂସ୍କୃତ ଭାଷାର ଯେତେବେଳେ ପ୍ରଥମ ଗ୍ରନ୍ଥ ବା ଆଦି ବାଙ୍ମୟ ବୋଲି ଯାହାକୁ କୁହାଯାଏ, ତାକୁ କ'ଣ କୁହାଯାଏ ନା ବେଦ। ସଂସ୍କୃତ ଭାଷାର ହେଲା ଆଦି ବାଙ୍ମୟ ହେଲା କ'ଣ ନା ବେଦ। ବେଦତଃ ଭାଷିକ ପ୍ରବୃତ୍ତୟ ପ୍ରକାଶିତଃ। ଭାଷିକ ପ୍ରବୃତ୍ତୟ କ'ଣ? ଭାଷିକ ପ୍ରବୃତ୍ତୟ ମାନେ କ'ଣ? ଭାଷିକ ଭାଷାୟୁକ୍ତ ପ୍ରବୃତ୍ତି, ଯେତିକି ଯେଉଁ କଥୋପକଥନ ହେଉ XYZ ମାନେ ସଂସ୍କୃତର ପ୍ରାୟୋଗିକ ସମସ୍ତ ପ୍ରବୃତ୍ତି କ'ଣ ହେଲା କେଉଁଠୁ ପ୍ରକାଶ? ନା ବେଦରୁ, ବେଦତଃ, ବେଦରୁ ପ୍ରକାଶିତ। ତାପରେ କହିଲେ କି ବାକ୍ୟ ପ୍ରଦୀୟକାରସ୍ୟ ଭର୍ତ୍ତୃହରେଃ ମତାନୁସାରମ୍। ଏଠି ମୋତେ ଗୋଟେ କଥା କୁହ, ବାକ୍ୟ ପଦୀୟକାର, ବାକ୍ୟ ପଦୀୟକାର ଭର୍ତ୍ତୃହରି ଠିକ୍ ଅଛନ୍ତି, କିନ୍ତୁ ଭର୍ତ୍ତୃହରି କ'ଣ ଏଇ ଶ୍ଲୋକଟିକୁ କହିଛନ୍ତି କି? ଦେଖ, ବହି ଅନୁସାରେ ଆମକୁ ସବୁବେଳେ ବହିକୁ ଫଲୋ କରିବାର ଅଛି। ତ ବହିକୁ ଯଦି ଫଲୋ କରିବା ନା କ'ଣ, ବାକ୍ୟ ପଦୀୟକାର ଭର୍ତ୍ତୃହରିଙ୍କ ମତ ଅନୁସାରେ ଏଇ ଶ୍ଲୋକଟା କିଏ କେଉଁଠି ଅଛି ନା ବାକ୍ୟ ପଦୀୟକାର ଭର୍ତ୍ତୃହରିଙ୍କର ମତ ଅନୁସାରେ ଅଛି ବୋଲି କହିବ ଡାଇରେକ୍ଟ। କିନ୍ତୁ ୟା କ'ଣ ଆଉ କିଛି ଜଣଙ୍କ ମତରେ ନା କୁହନ୍ତି କି ଶ୍ଲୋକମିଦମ୍, ଏଇ ଶ୍ଲୋକଟା କେଉଁଠି ରହିଛି ନା ମହାଭାରତର ଶାନ୍ତି ପର୍ବରେ ଅଛି। କିନ୍ତୁ ମୁଁ ଖୋଜିଲି ପାଇନି, ଏଯାଏଁ ପାଇନି। ଅଛି ବୋଲି କହୁଛନ୍ତି, କାହିଁକି ନା ଦେଖ, ଏଇ LTR ଏକ୍ଜାମ୍ରେ ଦୁଇଟା ଯାକ ଆକ୍ସେପ୍ଟ କରିଥିଲା, ମହାଭାରତକୁ ବି ଆଉ ଭର୍ତ୍ତୃହରିଙ୍କ ବାକ୍ୟ ପଦ୍ୟକୁ ବି ଆକ୍ସେପ୍ଟ କରିଥିଲା। ତ ଦେଖ, ଏଇ ଶ୍ଲୋକଟା ଟିକେ ଦେଖ। କହିଲେ ଅନାଦି ନିଧନା ନିତ୍ୟା ବାଗୁତ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ଦିବ୍ୟା ୟତଃ ସର୍ବାଃ ପ୍ରବୃତ୍ତୟଃ। କ'ଣ କହିଲେ? ଅନାଦି ନିଧନା ନିତ୍ୟା ବାଗୁତ୍ସୃଷ୍ଟା ସ୍ୱୟଂଭୁବା ଆଦୌ ବେଦମୟୀ ଦିବ୍ୟା ୟତଃ ସର୍ବାଃ ପ୍ରବୃତ୍ତୟଃ। ଇମ୍ପୋର୍ଟାଣ୍ଟ ଲାଇନ୍ ହେଲା ଏହା। ସବୁ ଶ୍ଲୋକର ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଥାଏ, ତାପରେ କ'ଣ କରିଥାଏ ସବୁ, ଆଉ ବାକି ସବୁ ଲାଇନ୍ ଯାକ କ'ଣ କରେ, ଗୋଟେ ସେ ଇମ୍ପୋର୍ଟାଣ୍ଟ ଲାଇନ୍ ଉପରେ ନିର୍ଭର କରିକି ରୁହନ୍ତି। ଏଠି ଗୋଟେ ଦେଲା ୟତଃ ସର୍ବାଃ ପ୍ରବୃତ୍ତୟଃ। ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, କହିବ ଯିଏ ବୁଝିଛ। ୟତଃ ସର୍ବାଃ ପ୍ରବୃତ୍ତୟଃ କହିଲା ମାନେ କ'ଣ? ତାର ଅର୍ଥ କ'ଣ? ଯାହାଠାରୁ ସବୁ ପ୍ରବୃତ୍ତି ଆରମ୍ଭ ହେଇଛି। ସେ ଯେଉଁ ୟତଃ ଦେଲା, କୁତଃ ସର୍ବାଃ ପ୍ରବୃତ୍ତୟଃ ମାନେ କାହାଠାରୁ? ଏ କହିଦେଲା କି ଯାହା କାହାଠାରୁ? ସଂସ୍କୃତ। ସଂସ୍କୃତ ଭାଷା। ଭୁଲ। କାହାଠାରୁ? ବେଦ। ବେଦରୁ, ବେଦରୁ। ଟିକେ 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 ଧୈର୍ଯ୍ୟ ଧର, ଶ୍ଲୋକଟାକୁ ଦେଖ, ଶ୍ଲୋକଟାକୁ ବୁଝ, ତାପରେ କୁହ। ବେଦରୁ ବି ନୁହଁ ଆନ୍ସର। ହଁ, ବ୍ରହ୍ମାଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କ ଠାରୁ ବି ନୁହଁ, ବ୍ରହ୍ମାଙ୍କ ଠାରୁ ବି ନୁହଁ। ସେ କହିଲା ୟତଃ ସର୍ବାଃ ପ୍ରବୃତ୍ତୟଃ, ଯାହାଠାରୁ ସବୁ ପ୍ରବୃତ୍ତି ସୃଷ୍ଟି ହେଇଛି। କାହାଠାରୁ? ବେଦତଃ। କାଳ ବା ଶବ୍ଦ ବ୍ରହ୍ମ ଠାରୁ, ଶବ୍ଦ ବ୍ରହ୍ମ। ବାସ୍, ପରଫେକ୍ଟ ହେଲା। ଶବ୍ଦ ବ୍ରହ୍ମ ଠାରୁ। ଦେଖ, ସର୍ବାଃ ପ୍ରବୃତ୍ତୟଃ, ସର୍ବାଃ ପ୍ରବୃତ୍ତୟଃ ମାନେ କ'ଣ? ଏଇଟା କେଉଁ ଲିଙ୍ଗରେ ପ୍ରୟୋଗ କଲା? ସର୍ବାଃ ଯଦି କଲା, ସେ କେଉଁ ଲିଙ୍ଗରେ ପ୍ରୟୋଗ କଲା? ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ। ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲା। ସେସବୁ ଲିଙ୍ଗ ଟିକେ ଦୂରରେ ଥାଉ। ଶୁଣ, ସେ କହିଲା ୟତଃ ସର୍ବାଃ ପ୍ରବୃତ୍ତୟଃ ମାନେ କେଉଁଠାରୁ ସବୁ ଜାତ ହୋଇଛନ୍ତି ନା ଅନାଦି ନିଧନା ନିତ୍ୟା ବାକ୍, ବାକ୍ ଉତ୍ସୃଷ୍ଟା, ସେଇଟା ଛାଡ଼। ଏ ବାଣୀଠାରୁ ସବୁ କ'ଣ ହେଇଛନ୍ତି? ଜାତ ହୋଇଛନ୍ତି। ଏ ବାଣୀଠାରୁ ସବୁ ଜାତ ହୋଇଛନ୍ତି। କେମିତି ନା ୟତଃ ସର୍ବାଃ ପ୍ରବୃତ୍ତୟଃ, ଯାହାଠାରୁ ସବୁ ଜାତ ହୋଇଛନ୍ତି, ସେଇଟା କେମିତି ନା ଅନାଦି ନିଧନା ନିତ୍ୟା, ଅନାଦି ନିଧନା ନିତ୍ୟା ବାକ୍ ଉତ୍ସୃଷ୍ଟା। ସେଇ ମାନେ ଏଇଟା କ'ଣ ସବୁଯାକର, ଏ ସବୁଯାକ ବିଶେଷଣରେ ପ୍ରୟୋଗ ହେଲା, ତାର ମୁଖ୍ୟ ହେଲା ବାକ୍। ବାକ୍ ମାନେ କ'ଣ? ବାଣୀ। ବାଣୀ ମାନେ କ'ଣ? ଶବ୍ଦ ବ୍ରହ୍ମ। ତାହାଠାରୁ ସବୁ ଜାତ ହୋଇଛନ୍ତି। ସେ ବାଣୀଟା କେମିତି ନା ବାଣୀଟା ହେଲା କ'ଣ? ଅନାଦି ନିଧନା। ବାଣୀଟା ହେଲା ନିତ୍ୟା ବାଣୀ। ତାପରେ କ'ଣ? ସ୍ୱୟଂଭୁବା ଉତ୍ସୃଷ୍ଟା। ସ୍ୱୟଂଭୁବା ମାନେ କିଏ? ସ୍ୱୟଂଭୁ ମାନେ ବ୍ରହ୍ମା, ସ୍ୱୟଂଭୁବା, ସ୍ୱୟଂଭୁବା ମାନେ ବ୍ରହ୍ମାଙ୍କ ଦ୍ୱାରା। ତୃତୀୟ, ଏଇ ଶ୍ଲୋକଟା କାଲି ଡିଟେଲରେ ଆହୁରି ପଢ଼ିବା ହେଲା, ଆଜିକାଲି ନର୍ମାଲି କହିଦେଉଛି, ମନେ ରଖିଥାଅ। ତ ସ୍ୱୟଂଭୁବା ମାନେ କ'ଣ? ବ୍ରହ୍ମାଙ୍କ ଦ୍ୱାରା। ଉତ୍ସୃଷ୍ଟା ମାନେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି କିଏ ନା ବାଣୀ। ତାପରେ ସେଇ ବାଣୀଟା କେମିତି ନା ଯେତେବେଳେ ବାଣୀ ସୃଷ୍ଟି ହେଲା, ତମେ କହିବ କି ଏଇ ବେଦ ସହ କେଉଁଠି ଲିଙ୍କ ଆସିଲା? ଦେଖ, ଏଇଠି କହିଲା ଆଦୌ ବେଦମୟୀ ଦିବ୍ୟା। ଫାଷ୍ଟ ଯେତେବେଳେ ସେଇ ବାଣୀଟା ଆସିଲା, କେଉଁ ଭାଷାର? ସଂସ୍କୃତ ଭାଷାର। ସେଟା କ'ଣ ହେଲା? ବେଦମୟୀ ଥିଲା, ବେଦର ଅନ୍ତର୍ଗତ ଥିଲା, ଦିବ୍ୟ ସ୍ୱରୂପ ଥିଲା ବୋଲି ଏଠି କହିଲେ। ୟତଃ ସର୍ବାଃ ପ୍ରବୃତ୍ତୟଃ, ଯେଉଁ ବାଣୀଠାରୁ ସବୁ ପ୍ରବୃତ୍ତି ଜାତ ହୋଇଛନ୍ତି, ସିଏ ଭାଷିକ ପ୍ରବୃତ୍ତି ହେଉ, ଲୌକିକ ପ୍ରବୃତ୍ତି ହେଉ, XYZ ଯାହା ବି ହେଉ, ସବୁ ପ୍ରବୃତ୍ତି। ଜାତ ହେଇଛନ୍ତି। ତ ଶୁଣ, ଏ ଶ୍ଲୋକଟା କାଲି ପଢ଼ିବା ନା ଆଜି କହିଦେବି? ନମସ୍କାର, ଆଜି କହିବି। ହଉ, ଠିକ ଅଛି। ଦେଖ, ୟାର ଭାଇଲେ ଅର୍ଥ ଡାକିଦେବେ ଟିକେ। ହଁ, କହୁଛି କହୁଛି। ସବୁ ଅଛି ଏଭେଲେବଲ୍, ସବୁ ଅଛି। ଟିକେ ଧୈର୍ଯ୍ୟ ଧର। ଯେଉଁଠି ଯାହା ଦରକାର ହେବ କହିବ, ହେଲା। ମୁଁ କହୁଛି ପରା, ତମମାନଙ୍କୁ ଫ୍ରିଡ଼ମ୍ ଅଛି। ଯେଉଁ ଯଦି ମନେକର କୌଣସି ପଏଣ୍ଟ ମୋ ଦ୍ୱାରା ମାନେ ମିସ୍ ହେଇଯାଏ, ବିନ୍ଦାସରେ ତମେ କହିପାରିବ କି ଭାଇନା ଏଇ ପଏଣ୍ଟକୁ ଛାଡ଼ିଦେଲେ କି କ'ଣ କଲେ। ଠିକ୍ ଅଛି। ତ ମାନେ କ'ଣ, ଏ ଶ୍ଲୋକର ଅର୍ଥ କହିଲେ କି ବାଣୀ କ'ଣ ନା ବାଣୀ ହେଉଛି ଅନାଦି। ଅନାଦି ମାନେ କ'ଣ? ଯାହାର କ'ଣ? ଆଦି ନାହିଁ। ଆଦି ନାହିଁ, ହେଲା। ସେ ବାଣୀ ହେଉଛି ଅନାଦି। ଆଉ କେମିତି ନା ଅନନ୍ତ। ଅନନ୍ତ ସିଏ ଏଡ୍ କରିଛି ତା ବାଟରୁ। ତାପରେ ଶ୍ଲୋକରେ ଆଉ କ'ଣ କହିଲେ ନା ନିତ୍ୟା ବାଣୀ। ସେ ବାଣୀ ଆଉ କେମିତି ନା ନିତ୍ୟ ବାଣୀ ହେଉଛି। ସେଇ ବାଣୀ, ଯେଉଁ ବାଣୀ ମୂଳରୁ ଷ୍ଟାର୍ଟ ହେଇଛି, ସେଇ ବାଣୀ ହେଉଛି ନିତ୍ୟ। ତାପରେ କ'ଣ? ସ୍ୱୟଂଭୁବା। ଏଇଟା କ'ଣ? ବ୍ରହ୍ମଣା, ହେଲା। ସ୍ୱୟଂଭୁବା ମାନେ ସ୍ୱୟଂଭୁଙ୍କ ଦ୍ୱାରା ବା ବ୍ରହ୍ମଣା, ବ୍ରହ୍ମାଙ୍କ ଦ୍ୱାରା ଉତ୍ସୃଷ୍ଟା ମାନେ ପ୍ରକଟିତ ହେଇଛି। ସେ ବାଣୀ କାହା ଦ୍ୱାରା ପ୍ରକଟିତ ହେଇଛି ନା ସ୍ୱୟଂଭୁବାଙ୍କ ଦ୍ୱାରା, ସ୍ୱୟଂଭୁଙ୍କ ଦ୍ୱାରା ବା ସ୍ୱୟଂଭୁବା। କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ହଁ, ତ ସ୍ୱୟଂଭୁଙ୍କ ଦ୍ୱାରା ପ୍ରକଟିତ ହେଇଛି। ଶୁଣ, ଏଠି କ'ଣ କହିଲ, ମୁଁ ମଝିରେ ମଝିରେ ଯେଉଁ ବିଭକ୍ତି ପଚାରି ଦେଉଛି, ମାନେ ଏମିତି ବି ମୁଁ ଏକ୍ସେପ୍ଟ କରୁଛି, ସମସ୍ତେ ବିଭକ୍ତି ଜ୍ଞାନ ମାନେ କାହାର ଅଧିକ ଥାଏ, କାହାର କମ୍ ଥାଏ, ଏକ୍ସେପ୍ଟ କରୁଛି। କିନ୍ତୁ କଥା ହେଉଛି ଏଇଆ କି କିଏ ନର୍ଭସ୍ ହେବନି କି ସିଏ କହିଦେଲେ ଆମେ ଜାଣିନୁ, ସେମିତି କିଛି ନୁହଁ। ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ସିଲାବସ୍ କମ୍ପ୍ଲିଟ୍ ହେଲା ମାନେ ତମର ଡାଉଟ୍ ରହିବନି। ସେତିକି ରେସ୍ପନ୍ସିବିଲିଟି ମୋର। ତମ ରେସ୍ପନ୍ସିବିଲିଟି କ'ଣ? ରେଗୁଲାର କ୍ଲାସ୍ ମେଣ୍ଟେନ୍ କର। ଯେଉଁଠି ମାନେ ମୁଁ କେଉଁ ପଏଣ୍ଟକୁ ଛାଡ଼ିଲି, ଅନ୍ୱେଷଣ କର ସେ ପଏଣ୍ଟକୁ। ନାଇଁ ଭାଇନା, ଏଇଟା ଆପଣ ଛାଡ଼ିଲେ, ଏଇଟା ପଢ଼ିବା। ଠିକ୍ ଅଛି, ପଢ଼ିବା। ସେ ବିଷୟରେ ଆଉ କ'ଣ କ'ଣ ହେଇପାରିବ ପଢ଼ିବା। ତ ମାନେ କ'ଣ କହିଲ, ତମେ ଟିକେ ରେଗୁଲାରିଟି ମେଣ୍ଟେନ୍ କର, ବାକି ସବୁ ମୁଁ ମ୍ୟାନେଜ୍ କରିଦେବି, ହେଲା। ଆଉ ସତ କଥା ହେଉଛି ଏଇଆ କି ଆମର ସାଂସ୍କ୍ରିଟରେ ମାନେ କଟ୍ ଅଫ୍ ଡିକ୍ଲେୟାର କରେ କେବଳ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କୋଶ୍ଚିନ୍ ଆଉ CDP part, ହେଲା। କାହିଁକି? ଉପର କୋଶ୍ଚିନ୍ ସମସ୍ତେ କରିବେ। ବାରମ୍ବାର କହୁଛି, ଉପର କୋଶ୍ଚିନ୍ ସମସ୍ତେ କରିବେ। ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କୋଶ୍ଚିନ୍ ସେତେବେଳେ ତୁମେ କରିବ ଯେତେବେଳେ ତୁମେ ବହିକୁ ଘୋଷି ଦେଇଥିବ। ଜମାରୁ କରିପାରିବନି। ବହିକୁ ବୁଝିଥିବ, କରିପାରିବ। ସେଥିପାଇଁ ବହିକୁ ବୁଝିବା ଉପରେ ପ୍ରାୟୋରିଟି ଦେଇକି ପଢ଼ଉଛି। ଯଦି ଯେଉଁଠି ଯାହାକୁ ବି ବୁଝା ପଡ଼ିଲାନି, ନିର୍ଦ୍ୱନ୍ଦ୍ୱରେ କହିବ, କିଛି ନାହିଁ ଭାଇନା, ଏଇଟା ବୁଝିପାରିଲିନି। ଆଉ ଯଦି ବି କ୍ଲାସ୍ରେ ଯଦି ପଚାରିବାକୁ ବି ଭୟ ଲାଗୁଛି, କିଛି ନାହିଁ, 10ଟାରୁ 4ଟା ଛାଡ଼ିଦେବ। ବାକି ଅନ୍ୟ ଟାଇମ୍ରେ ତୁମେ ମାନେ ପଚାରି ବି ପାରିବ। କିନ୍ତୁ ବେଟର୍ ହେବ କ୍ଲାସ୍ରେ ପଚାରିବ। କିଛି ଜଣ ଏମିତି ଥାଆନ୍ତି କି କ୍ଲାସ୍ରେ ପଚାରିବାକୁ ନର୍ଭସ୍ ଲାଗେ। ସେତିକି ବି ତୁମକୁ ଫ୍ରିଡ଼ମ୍ ଦେଲି, କିନ୍ତୁ ସବୁ ବୁଝିବା ଦରକାର। ଠିକ୍ ଅଛି। ତାପରେ ଚାଲ, କ'ଣ କହିଲା ନା ସେ ବାଣୀ ଅନାଦି, ଅନନ୍ତା ଆଉ ନିତ୍ୟା ହେଇଥାଏ। ଆଉ କ'ଣ କହିଲା ନା କ'ଣ ସ୍ୱୟଂଭୁଙ୍କ ଦ୍ୱାରା ପ୍ରକଟିତ ବା ଉତ୍ସୃଷ୍ଟ। ଉତ୍ସୃଷ୍ଟ ମାନେ କ'ଣ? ପ୍ରକାଶ କରାଯାଇଥାଏ। କାହା ଦ୍ୱାରା ନା ସ୍ୱୟଂଭୁଙ୍କ ଦ୍ୱାରା। ପ୍ରାରମ୍ଭେ ସା ବେଦରୂପିଣୀ ଦିବ୍ୟା ଆସିତ୍। ସେଇ ବାଣୀ କ'ଣ ହେଲା? ଯେତେବେଳେ ଷ୍ଟାର୍ଟିଂରେ ଆରମ୍ଭ ହେଲା, ସେ କାହା ଭଳିଆ ଥିଲା ନା ବେଦରୂପିଣୀ। ଆଉ କେମିତି ଥିଲା? ଦିବ୍ୟା। ଆଦୌ ବେଦମୟୀ ଦିବ୍ୟା। ତସ୍ମାତ୍ ଏବ ସର୍ବାः ଜ୍ଞାନ ପରମ୍ପରାः ଲୌକିକ ବ୍ୟବହାରାः ଚ ପ୍ରବୃତ୍ତାଃ। ତାଠାରୁ, କାଠାରୁ? ସେଇ ବାଣୀଠାରୁ ସବୁ ଲୌକିକ ପରମ୍ପରା, ଭାଷିକ ପ୍ରବୃତ୍ତି ଯେଉଁ କହିଲେ, ସେଇ ସବୁଯାକ ଜ୍ଞାନ ପରମ୍ପରା ହଉ, ଲୋକ ବ୍ୟବହାର ହଉ, ସେଇ ବାଣୀଟାରୁ ହିଁ ସୃଷ୍ଟି ହେଇଛି। ତ ଏଠି ଦୁଇଟା ଶ୍ଲୋକଟାକୁ ଟିକେ ମନେ ରଖିବ ସମସ୍ତେ, କାହିଁକିନା ଶ୍ଲୋକରୁ ଡାଇରେକ୍ଟ କୋଶ୍ଚିନ୍ ପଚାରେ, ହେଲା। ଆଉ ଗୋଟେ କୋଶ୍ଚିନ୍ କି ଦେଖ, ଶ୍ଲୋକରୁ ପଚାରିଲେ ତ ସମସ୍ତେ କରିବେ, କିନ୍ତୁ ଏଇ ଯେଉଁ ଜିନିଷଟା କି ଆଦୌ ବେଦମୟୀ ଦିବ୍ୟା ୟତଃ ସର୍ବା ପ୍ରବୃତ୍ତୟ କହିଲେ, ଯଦି ପଚାରିଲା କେଉଁଠାରୁ ସବୁ ସୃଷ୍ଟି ହେଇଛି, ମାନେ ବାଣୀଠାରୁ। ବୁଝିହେଲା? ଏ ଯେଉଁ ବାକ୍ ଦେଲାନି କି, ଏ ବାକ୍ର ଏସବୁ ହେଲେ ବିଶେଷଣ। ଅନାଦି, ନିଧନା, ନିତ୍ୟା, ଉତ୍ସୃଷ୍ଟା, ସ୍ୱୟଂଭୁବା ଉତ୍ସୃଷ୍ଟା ମାନେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଆଦୌ ବେଦମୟୀ ଦିବ୍ୟା, ଏ ସବୁଯାକ ସ୍ତ୍ରୀଲିଙ୍ଗରେ ଅଛି ଦେଖ। କାହିଁକି ନା ବାଣୀ ଶବ୍ଦଟା ସବୁବେଳେ କୋଉ ଲିଙ୍ଗରେ ପ୍ରୟୋଗ ହୁଏ? ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୁଏ। ଠିକ୍ ଅଛି। ତ ଏଇ ଶ୍ଲୋକର ଅର୍ଥଟା ବୁଝିହେଲା ନା ଆଉ କାହାକୁ କୋଉ ପଏଣ୍ଟରେ ଡାଉଟ୍ ରହିଲା? ହୁଁ। ସେ ଘରକୁ ଆସିଲା। ଶୁଣାଯାଉନି, କ'ଣ କିଏ ପଚାରୁଛ କି? ନାଇଁ ଭାଇ। ହଁ, ହଉ ତାହେଲେ ଠିକ୍ ଅଛି। ଏଇ ଯଦି ଓଡ଼ିଆର ବ୍ୟାଖ୍ୟାଟା ଯଦି କାହାକୁ ମାନେ ସ୍କ୍ରିନସଟ୍ ନେବାର ଅଛି, ନେଇଯାଅ, ହେଲା। ତୁମକୁ ନୋଟ୍ ବି ପ୍ରୋଭାଇଡ଼ ହେଇଯିବ, କିଛି ଅସୁବିଧା ନାହିଁ। ନୋଟ୍ 2-3 ଥର ସଂଶୋଧନ ହେଲା ପରେ ମାନେ ଗୋଟେ ଆପ୍ଲିକେସନ୍ଟେ ଗୋଟେ ଲଞ୍ଚ ହେବ, ସେ ଆପ୍ଲିକେସନ୍ରେ ସବୁ ନୋଟ୍, ମାନେ କିଛି ଫ୍ରି ନୋଟ୍ ବି ପ୍ରୋଭାଇଡ଼ ହେବ, କିଛି ପେଡ଼୍ ନୋଟ୍ ବି। ମାନେ ପେଡ଼୍ ନୋଟ୍ ମାନେ ଯେଉଁମାନେ ବ୍ୟାଚ୍ରେ ଅଛ, ସେମାନଙ୍କ ପାଇଁ ତ ସବୁ ଫ୍ରି ରହିବ, ଆଉ କିଛି ମାନେ ଏକ୍ସଟ୍ରା ନୋଟ୍ କିଛି ପ୍ରୋଭାଇଡ଼ ହେବ, ହେଲା। ବୁଝିହେଲା? ଏଇ ଶ୍ଲୋକଟା ଆଜି ଯେତିକି ପଢ଼ିଲେ ବୁଝିହେଲା? 2-3ଟା ଯେଉଁ ଯେଉଁ ଲାଇନ୍ ଯାକ ବିଶେଷ କରି କହିଛି, ଦେଖ, ଯେଉଁ ଯାକ ବୋଲ୍ଡ କରିକି ବିଶେଷ କରି ଲାଇନ୍ ଯାକ କହିଛି, ସେ ଯାକ ଟିକେ ମନେ ରଖିବ, ହେଲା। ଯେମିତିକି ଏଇଟା ଗୋଟେ ଦେଲା, ଭାଷା ନାମ ଅଭିପ୍ରାୟ ପ୍ରକଟକରଣମ ସାଧନମ, ହେଲା। ଇମ୍ପୋର୍ଟାଣ୍ଟ ଏ ଯାକ କି ଭାଷା ମାନେ କ'ଣ ନା ଅଭିପ୍ରାୟ ପ୍ରକଟନର ଗୋଟେ ସାଧନ ବା ଭେଚିଲ୍ ଅଫ୍ ଥଟ୍। ଥଟ୍ ମାନେ ନିଜ ଭାବନା ବା ଅଭିପ୍ରାୟ। ସେ ଯାକ ଟିକେ ଟିକେ ମନେ ରଖିବ, ହେଲା। ଆଉ ଯେଉଁ ସଂସ୍କୃତ ଶବ୍ଦର ବ୍ୟୁତ୍ପତ୍ତି କଲାବେଳେ କେଉଁ ଆଗମ ହୁଏ କିରେ? ସୁଟ୍ ଆଗମ। ସୁଡ୍ ଆଗମ ନୁହଁ, ସୁଟ୍ ଆଗମ। ତାକୁ ସନ୍ଧି କରିକି ସୁଡାଗମ କରୁଛନ୍ତି, ଠିକ୍ ଅଛି। ସେଇ ସୁଡାଗମଟା କାହା କାହା ପୂର୍ବରୁ ହୁଏ? ଗୋଟେ କୋଶ୍ଚିନ୍ କି ସଂସ୍କୃତ ଶବ୍ଦ ଟିକେ ଟିକେ ଧାତୁ ପୂର୍ବରୁ। ହଁ, ଏଇଟା ମନେ ରଖ, ପ୍ରକୃତି ପୂର୍ବରୁ କ'ଣ ହୁଏ? ସୁଡାଗମ ହୁଏ କିମ୍ବା ଉପସର୍ଗ ପରେ ସୁଡାଗମ। ଏଇଟା ଟିକେ ମନେ ରଖିବା କଥା। ମାନେ ସଂସ୍କୃତ ଶବ୍ଦରେ, ସଂସ୍କୃତ ଯେଉଁ ଶବ୍ଦ ରହିଲା, ସେଇ ଶବ୍ଦରେ ଉପସର୍ଗ ପରେ ଆଉ ପ୍ରକୃତିର ପୂର୍ବରୁ। ପ୍ରକୃତି ମାନେ କ'ଣ? ଧାତୁ। ଧାତୁର ପୂର୍ବରୁ କ'ଣ ହେଉଛି? ସୁଡାଗମ ହେଉଛି, ଠିକ୍ ଅଛି। ଭାଇନା, ପ୍ରତ୍ୟୟ ପୂର୍ବରୁ ହବ, ପ୍ରତ୍ୟୟ ପୂର୍ବରୁ। ନାଇଁ ତ। ନାଇଁ, ସୁଟା ପୂର୍ବରୁ ହଉଛି ନା। ପ୍ରତ୍ୟୟ ପୂର୍ବରୁ କେମିତି ହେବ? ଅମ୍, ତାପରେ ସୁଟ, ତାପରେ ସୁ, ତାପରେ ତ। ହଁ, ପ୍ରକୃତି ପୂର୍ବରୁ ହେଇଲେ ତ ସମ୍, ତାପରେ ସୁଟ, ତାପରେ ହଁ। ରୁ, ତାପରେ ତ, ଏମିତି ହବ ନା। ହଁ, ଆଉ ହଁ। କ'ଣ? ହେଲାନି ସେମିତି। ଆଉ ସେ ଆଉ ରୂପ କ'ଣ ହେଉଛି କି? ସଂସ୍କୃତ ହେଉଛି ପରା। ହଁ, ବୁଝିଲି। ବୁଝିହେଲା କି ନାହିଁ? ଆରେ, କାହାକୁ କ'ଣ ଡାଉଟ୍ ରହିଲା କି? ଦେଖ, କୃ ପୂର୍ବରୁ କାହିଁକି ହେବ ନା ଆମେ କ'ଣ ସଂସ୍କୃତରେ ସଂସ୍କୃତ, ଏଇ ଯେଉଁ ସଟା ସୁଡାଗମର ସଟାଟି। ହଁ, ବୁଝିଲି। ହଁ। ଆଜ୍ଞା। ହଁ, ତ ପ୍ରକୃତିର ପୂର୍ବରୁ ହେବ, ମାନେ କ'ଣ ଉପସର୍ଗର ପରେ ହେବ, ହେଲା। ଆଉ କିଛି ଡାଉଟ୍ କାହାକୁ? ଆରେ, ଆଜିର କ୍ଲାସ୍ରେ ଆଉ କାହାକୁ କ'ଣ ଡାଉଟ୍ ଅଛି କି? ନାହିଁ। ହଉ। ନାଇଁ ଭାଇନା। ହଉ, ଠିକ୍ ଅଛି। ସମସ୍ତଙ୍କୁ ଶୁଭରାତ୍ରି। ମାନେ କ'ଣ କହିଲ, ଆଜି ଟିକେ ରୁହ, ଗୋଟେ ମିନିଟ୍ ଲାଇନ୍ରେ ଥାଅ।